विज्ञान को घरे घरे लोकप्रिय करिपारे जार अवदान अच्छी सेमती जन ज्ञानी पुरुष आमर सम्मानीय सार आज अच्छे गहन मॉर्निंग मेलोडर गेस्ट होती कमलाकांत जेना सार को स्वागत करने समय है। सार नमस्कार, जय जगन्नाथ, सुस्वागतम। नमस्कार नमस्कार। सार बहुत खुशी लगुची। अच्छा ओके, काना बहुत खुशी लगुची। आपन को कोन बे खुशी लगुची? जा हो रेडियो रे मो कथा देबे मो लोक मो कथा टिके सुनी परिबे सिरे कथा कारण माने कमलाकांत सार को समते जानंती कमलाकांत जेना होचिन गोटे परिचित ना जो माने विज्ञान पाठ पढुतिबे विज्ञान दिगंत पढुतिबे साइंस आर्टिकल फॉलो करथिबे आ जो माने समाज पेपर डेली भी पढुतिबे से माने कमलाकांत जेना को आ न जानथिबे कथा मु कहि पड़नी। आपण होचिन आज मॉर्निंग मेलोड रे गेस्ट सर। धन्यवाद। कोन कहबे सर प्रथमे आपण थरे आरंभ करंतु। मु रेडियो रे तो बहुत कार्यक्रम करछि, टीवी रे करछि, पेपर रे लिखि छि, तथापि प्रति कार्यक्रम पई गोटे उत्साह लागे जे हां आज गोटे किछ नुवा कथा कहिबि दर्शक हमर श्रोता बंधु मानकु। तेणु आज सकाल सकाल आपण मते मने पकै छथि जने विज्ञान लेखक को जने विज्ञान अध्यापक को मने पकै छथि से तै मते खुशी लागछि एवं आपण मते धन्यवाद दोछि आपण रेडियो स्टेशन को धन्यवाद दोछि जे मते आपण भावि छन जे आपण श्रोता मानक पई मो गोटे उपयुक्त व्यक्ति आज पई निहति आपण उपयुक्त न द मोस्ट एलिजिबल बैचलर एंड मोस्ट एलिजिबल साइंस प्रोफेसर आ आपण बिषय बेसी किछ कहिबिनि कारण मु बेसी किछ कर मते लागे मो अधिया कॉपी दोछि मो सोर लोक बेसी सुनिबेनि आपण सोर बेसी सुनिया को चाहथि आपण किछ कोंतो। प्रथम कथा तो जिते बले गोटे नुआ जिनस देखु ता पछरे थिबा कारण खोजु। धरंतु बिजुली बारुची आमे समस्त भावुचे कि काहेकि बिजुली बारला घड़घड़ी सुनागला काहेकि घड़घड़ी सुनागला किंतु सब लोक बुझी पारती नाही काहे घड़घड़ी सुना होची काहेकि बिजुली देखा होची। तथापि जो माने वैज्ञानिक जो माने विज्ञान उपर गवेषणा करथिनि बा अमर विज्ञान छात्र छात्री माने से माने जानी परचुंदि जे बिजुली काई के होची घड़घड़ी काई के होची जे जानी परचुंदि से माने खुशी लागुची तो सेई खुशीटा साधारण लोक हुए तो पाई परु नहांती। तेणु मु जेते बळे गोटे कथा रे लेखे नुआ कथा रे लेखे से गोटे प्रकृति रे घटना पछर रहिता कारण मानकु नै लेखे सेते बळे मते खुशी लागे जे मो कथाटा पढिला परे जो साधारण लोक जे जानी पार नथिले बा जानिबार सुजोग पाउ नथिले गोटे कथा पछर थिबा घटना पछर थिबा कथाकु से माने जानी परिबे मो लेखारु बा मो कथारु बा मोर भाषणरु एवं से माने निश्चय खुशी हेबे जे आमे किछि नुआ कथा रे जानिलु। तेणु विज्ञान टा गोटे जादू से जादू पछरे कोन रहिछि सेले जानले हमकु निहाती खुशी लागे माने ता पछरे किछि कारण अछि बिल अपन भाबु जोंदी विज्ञान पछरे विज्ञान त सब किछि करि पारे साइंस कैन प्रूव एवरीथिंग रॉन्ग एंड राइट ता पाखे सब किछि सामर्थ्य छ सब किछि करि पारे आ मु बहुत खुशी जे आ अपन सत कथा होछ माने एते बड़ साइंस पर्सनालिटी पाखे पाइ छी अपन कहले ना विज्ञान सब किछि करि पारे सब रे मूल रे कारण अछि आ अपन से जो कारण ता को खोजि कि एते सरल भाषा रे लेखंती तार कारण हम निहति जानिया को चाहे एते सरल अपन केमती लेखंती आ जोटा समस्त मन को छुए साइंस ता कष्ट लागे ने स्टोरी भया लागे। आज्ञा हाँ मु प्रकृत रे जेतले पढुची सेतले मु सबले मोर पाठ को ई प्रकृति सहित संपर्कित करुची जे प्रकृति रे कोन घटुची एवं मु ओसे प्रकृति रे घटना पछर रहितवा कारण को खोजुची मु विभिन्न बही पढुची विभिन्न माध्यम रे जाई के देखुची तापर मो फिजिक्स ज्ञान बा मो पदार्थ विज्ञान ज्ञान अनुसार मु ताको बुझियो प्रथमे चेष्टा करुची बुझी गला परे ताकू जेतिक सरल भाषा रे हेई परे सेमति लेखिबाक चेष्टा करछि। धरंतु गोटे गैस लाल जळिला जते बळे हमर मा माने कहंती बाबू रे के बापा कहिलु गैस थोरी आसलानी तो सेइति मा जानि परंतिनी जे लाल जळिले काहे कि कहिबि किंतु ताकर अनुभूति अछि जे लाल जळिले गैस ता सरी आछि ता पछे मु कारण खोजछि मु जानिछि जेतेबेले अति उत्तप्त हुए गोटे वस्तु सेतेबेले नील देखा जीव परंतु नील बा धला आड़कू जीव जेमिति कि आपण गैस टा जेतेबेले देखे फुल टांकी थिबो सेतेबेले नील देखा जाउथाय गैस टा किंतु जेतेबेले सरी आस्थाय त लाल देखा जाय आमे पढिचु बाखनी सह नाला बाईगणी घन नील नील लास्ट रे अछि हमर लाल लाल तेणु जेतेबेले लाल हबो तार टेम्परेचर टिके कमी जाय এই সব ঘটনাটা মু পড়িছি মু অনেক বইপত্র পড়িছি বা পিলামানকু পড়ুছি কিন্তু তেল মু রোসেই ঘরে সে বিজ্ঞানটাকু প্রয়োগ করিব চাইলি সেতেল মু মো পাঠটাকু সেই রোসেই ঘর সহিত সম্পর্কিত কলি
ଏବଂ ମୁଁ ଲୋକମାନଙ୍କୁ କହିଲି ଦେଖ ଆମେ ଜାଣିଛୁ ଯେ ଯେତେବେଳେ ତାପମାତ୍ରା ବହୁତ ବେଶୀ ରହିବ ସେଟା ନୀଳ ଦେଖାଯିବ, ଯେତେବେଳେ ତାପମାତ୍ରା କମି କମିଯିବ ଲାଲ ଦେଖାଯିବ, ଯେତେବେଳେ ଗ୍ୟାସ ବେଶୀ ଆସୁଥିଲା ଟାଙ୍କିରେ ଥିଲା ବେଶୀ ବେଗ ବେଶୀ ପ୍ରେସରରେ ଆସୁଥିଲା ତେଣୁ ବେଶୀ ଗ୍ୟାସ ମିଳୁଥିଲା ଜୋରରେ ଜଳୁଥିଲା ବେଶୀ ତାପମାତ୍ରା ଥିଲା ସେତେବେଳେ ନୀଳ ଦେଖାଯାଉଛି, ଟାଙ୍କି ଯେତେବେଳେ ସରି ଆସୁଛି ଗ୍ୟାସ ଆଉ ପ୍ରେସର ସରି ଆସୁଛି ସେତେବେଳେ ଟିକେ କମ୍ ଗ୍ୟାସ ପାଉଛି ବର୍ଣ୍ଣର, ସେତେବେଳେ ତେଣୁ ଯୋଉ ଗ୍ୟାସଟା ଜଳୁଛି ଟିକେ କମ୍ ତାପମାତ୍ରା ଥିବ ସେଠାରେ ଲାଲ ଦେଖାଯାଉଛି, ତେଣୁ ମା ତାଙ୍କ ଅନୁଭୂତିରୁ ଜାଣିପାରିଛନ୍ତି ଯେ ଗ୍ୟାସ ଲାଲ ଦେଖା ହେଲେ ଟାଙ୍କି ସରି ଆସୁଛି, କିନ୍ତୁ ବିଜ୍ଞାନଟାକୁ ସେ ଜାଣିନାହାନ୍ତି ଯୋଉଟା ଆପଣ ଆବିଷ୍କାର କଲେ, ତା ପଛରେ ବିଜ୍ଞାନଟାକୁ ଜାଣିନାହାନ୍ତି କିନ୍ତୁ ଅନୁଭୂତିଟା ହଉଛି ଗୋଟେ ପ୍ରକାର ବିଜ୍ଞାନ, ସେଇଟା ହଉଛି ବଡ କଥା, ତେଣୁ ମୁଁ ଦେଖିଲି ମାର ଅନୁଭୂତି ଏବଂ ମୋର ପାଠ ଦୁଇଟା ମିଶିଗଲା ଯେତେବେଳେ ଲୋକମାନଙ୍କ ମନକୁ ପାଇଲା ବେଳେ ଲେଖାଟି ହେଇଗଲା ଆଉ। ଓକେ, ତେବେ ଆପଣ ଏସବୁ ଯୋଉ ମାନେ ଗବେଷଣାଟା ପର୍ଯ୍ୟବେକ୍ଷଣଟା ଆମର ପ୍ରତିଟି ଷ୍ଟେପ୍ ରେ କରୁଛନ୍ତି ମୁଁ ଯେତିକି ଭାବୁଛି, ପିଲାଦିନ ରିସର୍ଚ୍ଚ ମାଇଣ୍ଡ ଆପଣ ଥିଲା ବୋଲି ଆପଣ ଗୋଟେ ବହୁତ ଭଲ ପଦାର୍ଥ ବିଜ୍ଞାନ ଅଧ୍ୟାପକ ହେଇପାରୁଛନ୍ତି। ଆଉ ମୁଁ ପିଲାଦିନର ସେ ଗୋଟେ କଥା ମନେ ପକାଏ, ଯେତେବେଳେ ମୋ ଘରେ ସେତେବେଳେ ଦାଣ୍ଡ ପାଖରେ ସବୁ ନାଳରେ ପାଣି ଥାଏ, ପାଣି ଜମି ଥାଏ, ତା ଉପରେ ସବୁ ମଶା ବା ପୋକ ମାନେ ସବୁ ଚାଲୁଥାନ୍ତି, ଚାଲିଲା ବେଳେ ତାଙ୍କ ପାଦ ତଳେ ପାଣିଟା ଦବି ଯାଉଥାଏ, ଯେମିତିକି ଆପଣ ଭାବିବେ ଗୋଟେ ଶାଢୀଟେ ଚାରିପଟେ ଧରା ହେଇଛି ମଝିରେ ଗୋଟେ ଟେକାଟେ ପକେଇଲେ ଯେମିତି ଟେକା ଯୋଉଠି ପଡ଼ିଥାଏ ତା ତଳ ଯେମିତି ଦବି ଯାଇଥାଏ, ଠିକ ସେମିତି ପାଣିଟା ଦବି ଯାଇଥାଏ, ସେତେବେଳେ ମତେ ଲାଗୁଥିଲା ଆରେ ପାଣିରେ ତାଙ୍କ ପାଦଟା କଣ ବୁଡି ଯାଉନି, ଆମେ ତ ପାଦଟା ପକେଇଲେ ପାଣିରେ ଗଳି ଯାଉଛି ପାଣି ଭିତରକୁ ପଶୁ, ତାଙ୍କ ପାଦ କଣ ପଶୁ ନାହିଁ କିନ୍ତୁ ଗୋଟେ ପର୍ଦା ଉପରେ ସେମାନେ ରହିଲା ଭଳିଆ ଲାଗୁଛି। ତାପରେ ମୁଁ ଯେତେବେଳେ ପ୍ଲସ୍ ଟୁ ପଢିଲି ସେତେବେଳେ ଦେଖିଲି ଜାଣିଲି ଏଇଟା ଗୋଟେ ସର୍ଫେସ୍ ଟେନସନ ପୃଷ୍ଠସ୍ଥାନ, ଯେ ପାଣିଟାର ପୃଷ୍ଠଟା ଗୋଟେ ପର୍ଦା ଭଳିଆ କାମ କରିବ। ବହୁତ ସୁନ୍ଦର କଥା ନିହାତି ଭାବରେ। ତେବେ ଆପଣ ପ୍ରତିଟି କ୍ଷେତ୍ରରେ ପ୍ରତିଟି ମୁହୂର୍ତ୍ତରେ ମାନେ ବିଜ୍ଞାନକୁ ଉପଲବ୍ଧି କରିଛନ୍ତି, ଆଉ ଆପଣ ଯୋଉ ପଢଉଛନ୍ତି ମୁଁ ଭାବୁଛି ସାର୍ ମୋର ବି ଇଚ୍ଛା ଅଛି, ମୁଁ ଟିକେ ଆପଣଙ୍କ ପାଖେ ପଦାର୍ଥ ବିଜ୍ଞାନ ପଢନ୍ତି କିନ୍ତୁ ବୟସ ପରମିସନ ଦଉନି, କାରଣ ଆପଣଙ୍କ ପାଖେ ଯିଏ ପାଠ ପଢୁଥିବେ ମୁଁ ଭାବୁଛି ସମସ୍ତେ ନିହାତି ଭାବରେ ଗୋଟେ ଗୋଟେ ଭଲ ଷ୍ଟୁଡେଣ୍ଟ ହେଇପାରୁଥିବେ, ତାଙ୍କ ଲାଇଫ୍ ରେ ବହୁତ ଆଚିଭମେଣ୍ଟ ସେମାନେ ନେଇଥିବେ ଯାହା ମୁଁ ଜାଣିପାରୁଛି ଆପଣଙ୍କ କଥାବାର୍ତ୍ତାରୁ। ମୁଁ ଆକ୍ଚୁଆଲି ଯେତେବେଳେ ସୁନ୍ଦରଗଡ଼ କଲେଜରେ ଥିଲି ସେତେବେଳେ ବିଜ୍ଞାନ ଲେଖିବା ଆରମ୍ଭ କଲି, ଆଜିକାଲି ପିଲାମାନଙ୍କର ପଚାରିବାର ଯୋଉ ଗୋଟେ ଉତ୍ସାହ ଟିକେ କମିଗଲା ଭଳିଆ ଲାଗୁଛି, ପିଲା ପଚାରୁଛନ୍ତି କ୍ଲାସରେ ସବୁ ପିଲା ପଚାରୁ ନାହାନ୍ତି, ହୁଏତ ବିଭିନ୍ନ କାରଣ ଥାଇପାରେ, କାହାକୁ ଭାଷାଗତ ଦୁର୍ବଳତା ଥାଇପାରେ, କାହାର ଭୟ ରହିଥାଇପାରେ, କିନ୍ତୁ ମୁଁ ଭାବିଲି ପିଲାମାନେ ତ ଯାହା ପଚାରୁଛନ୍ତି ପଚାରୁଛନ୍ତି, ପିଲାମାନେଙ୍କ ଭଳି ଅନେକ ଲୋକ ସମାଜରେ ଅଛନ୍ତି ସାଧାରଣ ଲୋକ ଯେଉଁମାନେ ବିଜ୍ଞାନ ବୁଝିନାହାନ୍ତି, ତେଣୁ ମୁଁ କାହିଁକି ବିଭିନ୍ନ ମାଧ୍ୟମକୁ ବିଭିନ୍ନ ମେଡିଆକୁ କାହିଁକି ଲେଖା ନ ପଠେଇବି ବା ବିଜ୍ଞାନ ନ ଜଣେଇବି, ତେଣୁ କ୍ଲାସରେ ମୋର ପିଲା ଅଛନ୍ତି ବୁଝୁଛନ୍ତି, ସମାଜରେ ବି ଯେଉଁମାନେ ମୋ ଲେଖା ପଢନ୍ତି ସେମାନେ ମୋର ଗୋଟେ ଗୋଟେ ଷ୍ଟୁଡେଣ୍ଟ ଯେତେବେଳେ ଯିଏ ପଢିଛନ୍ତି, ତେଣୁ ସେଟା ଗୋଟେ ଖୁସି। ସାର୍ ମୁଁ ବି ଆପଣ ଗୋଟେ ବହୁତ ବଡ ଷ୍ଟୁଡେଣ୍ଟ, ବହୁତ ଭଲ ଲାଗିଲା ଯେ ଆପଣ ବହୁତ ଭଲ ଷ୍ଟୁଡେଣ୍ଟ, ଏବଂ ମୋର ଆଉ ଆପଣଙ୍କ ଭିତରେ ଗୋଟେ ତଫାତ ରହିଯାଇଛି ଯେ ମୋର ଯେତେବେଳେ ମୁଁ କଥା କହୁଛି ମୋ ସ୍ୱରଟା କେତେ କଣ ଭଲ ଶୁଣା ହଉଛି ମୁଁ ଜାଣିନି, ଆପଣଙ୍କର ସ୍ୱର କିନ୍ତୁ ବହୁତ କୋମଳ ଶୁଣା ହଉଛି, ପଦାର୍ଥ ବିଜ୍ଞାନ ଏଠିକି ଲଗେଇବେ କ୍ଷମା କରିବେ, ପଦାର୍ଥ ବିଜ୍ଞାନ କହୁଛି ଆପଣଙ୍କ ଯେତେବେଳେ କଥା କହୁଛନ୍ତି ଆପଣଙ୍କ ଯୋଉ ତଣ୍ଟି ପାଖରେ ଯଦି ହାତ ଦେବେ ଆପଣ ତାହେଲେ ସେକେଣ୍ଡକୁ ଆପଣଙ୍କର ସେଇ ଯୋଉ ସ୍ୱର ପେଟିକା ଅଛି ସେଇଟା ପାଖାପାଖି 200 ଥର ଭାଇବ୍ରେଟ କରୁଥିବ ହଲୁଥିବ, ମୁଁ କିନ୍ତୁ କଥା କହିଲେ ପାଖାପାଖି 120 150 ଥର ଭାଇବ୍ରେଟ କରୁଥିବ, ସେଇଟା ଗୋଟେ ଆମର ପଦାର୍ଥ ବିଜ୍ଞାନ ଏମିତି ରିଲେଟେଡ, ଏମିତି କଥା କହୁ କହୁ ଯାହାର ସୁନ୍ଦର ସ୍ୱର ଆମେ କହିବା ଫ୍ରିକ୍ୱେନ୍ସି ଅଧିକ, ଯାହାର ଟିକେ ଟିକେ ଦବିଲା ସ୍ୱର ଆମ ଭଳି ପୁରୁଷଙ୍କ ଭଳି ତାକୁ କମ୍ ଫ୍ରିକ୍ୱେନ୍ସି, ଏମିତି ବିଭିନ୍ନ କଥା ସହିତ ବିଭିନ୍ନ ବିଜ୍ଞାନ ସମ୍ପର୍କିତ ହେଇକି ଅଛି, ଆମେ କିନ୍ତୁ ଖୋଜିବା ଦରକାର। ଆଚ୍ଛା, ତାପରେ ଆପଣଙ୍କୁ ଲାଗୁଛି ମୋ ସ୍ୱରଟା ସୁନ୍ଦର ବିଲିଲ, ଭଲ ଶୁଣା ହଉଛି ଆପଣଙ୍କ ଗୀତ ଗାଇଲେ କେମିତି ଶୁଣା ଯିବ ମୁଁ ଜାଣିନି, ଆପଣ ଭଲ ଶୁଣା ହଉ ସେଇଥିପାଇଁ ହୁଏତ ଲୋକମାନେ ଆପଣଙ୍କୁ ପସନ୍ଦ କରୁଛନ୍ତି, ଆପଣ ରେଡିଓରେ ଗୋଟେ ଘୋଷକ ହିସାବରେ ଅଛନ୍ତି ଲୋକମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ଓକେ, ଥ୍ୟାଙ୍କ ୟୁ ସୋ ମଚ, ମାନେ ମୋ ସ୍ୱର ପଛରେ ବିଜ୍ଞାନଟାକୁ ବି ଆପଣ ଆବିଷ୍କାର କରିଦେଲେ। ଓକେ, ତ ସାର୍ ଆପଣଙ୍କୁ ଗୋଟେ ଛୋଟ ପ୍ରଶ୍ନ, ଏଠି ସମସ୍ତେ ତ ବିଜ୍ଞାନ ପଢିଛନ୍ତି ଜାଣିଛନ୍ତି ଅପ୍ଟିକ୍ସ ଗୋଟେ ପାଠ ଅଛି ଆମ ଫିଜିକ୍ସରେ, କିନ୍ତୁ ଅପ୍ଟିକ୍ସଟାକୁ ଆଲୋକ ବିଜ୍ଞାନଟାକୁ ଆମେ ଯଦି ଗୋଟେ ସାଧାରଣ ସହଜ ହିସାବରେ ଯୋଉଟା ଆମର ଆଇନଷ୍ଟାଇନ୍ କରିଦେଇଯାଇଥିଲେ E=MC², ବହୁତ ସାରା ସୂତ୍ର ଅଛି ଆମେ ଯଦି ଆମେ କ୍ରିଟିକାଲ ନବା ଆମେ ଜମା ଜାଣିପାରିବାନି, କିନ୍ତୁ ପଦାର୍ଥ ବିଜ୍ଞାନ ଆପଣ ଯଦି ତାକୁ ସିମ୍ପ୍ଲିଫାଇ କରିବେ କେମିତି କରିବେ, ଆପଣ ଆଲୋକ ବିଜ୍ଞାନଟାକୁ ଆପଣ କେମିତି ଜେନେରାଲ ଲାଇଫରେ ଆପଣ ପ୍ରତିଫଳନ କରିବେ? ଆଲୋକ ବିଷୟରେ ଗୋଟେ ବହୁତ ଚମତ୍କାର କଥା ଆଇନଷ୍ଟାଇନ୍ କହିଥିଲେ, ଆଜ୍ଞା, ଯେ ଆମେ ଯେତେବେଳେ ଚାଲି ଚାଲି ଯାଉ
ଆମେ ଯାଉ ପ୍ରାୟ ଘଣ୍ଟାରେ 10 କିଲୋମିଟର 12 କିଲୋମିଟର ସାଇକେଲରେ ଯିବୁ 20 କିଲୋମିଟର ଯଦି ପୁରୁଣା ସ୍କୁଟରରେ ଯିବୁ 30 କିଲୋମିଟର ଘଣ୍ଟାରେ ଯଦି ବସ୍ରେ ଯିବୁ 40-50 କିଲୋମିଟର ବା ବାଇକ୍ରେ ଗଲେ 50 କିଲୋମିଟର 60 କିଲୋମିଟର ଟ୍ରେନ୍ରେ ଗଲେ 100 କିଲୋମିଟର ଘଣ୍ଟାରେ ଶତାବ୍ଦୀ ଟ୍ରେନ୍ରେ ଗଲେ 140 କିଲୋମିଟର ଉଡ଼ାଜାହାଜରେ ଗଲେ 500 କିଲୋମିଟର ଘଣ୍ଟାରେ ଶବ୍ଦ ବେଗରେ ଗଲେ 1200 କିଲୋମିଟର ଘଣ୍ଟାରେ ଗୋଟେ ରକେଟ ରକେଟରେ ଗଲେ ଆମେ ଘଣ୍ଟାକୁ ପ୍ରାୟ 30,000 କିଲୋମିଟର ଯିବୁ ସେମିତି କିନ୍ତୁ ସବୁଠାରୁ ଅଧିକ ବେଗରେ ଆଲୋକ ଗତି କରେ ସେ କେତେ ନା 1 ସେକେଣ୍ଡରେ 3 ଲକ୍ଷ କିଲୋମିଟର 1 ସେକେଣ୍ଡରେ 3 ଲକ୍ଷ କିଲୋମିଟର ଭାବି ପାରୁଛନ୍ତି ଆମେ ଘଣ୍ଟାରେ କହୁଛୁ 1000 କିଲୋମିଟର କି 1200 କିଲୋମିଟର ଯାହା ଯାହା କହୁଛୁ ବା ଆମେ ଯଦି ମୋଟରସାଇକେଲ ଯାଉଛୁ ଘଣ୍ଟାରେ ଟ୍ରେନରେ ଗଲେ ଘଣ୍ଟାରେ 100 କିଲୋମିଟର ଯିବୁ କିନ୍ତୁ ଆଲୋକ 1 ସେକେଣ୍ଡରେ 3 ଲକ୍ଷ କିଲୋମିଟର ଯାଏ ଏଇଟା ଆଇନଷ୍ଟାଇନ କହିକି ଯାଇଥିଲେ ଆଲୋକ ଗୋଟେ ତରଙ୍ଗ ବୋଲି ଆମେ ଜାଣିଥିଲୁ ଆଗରୁ କିନ୍ତୁ ଆଇନଷ୍ଟାଇନ କହିଲେ ନାଇଁ ଆଲୋକ ତରଙ୍ଗ ହେଇପାରେ କିନ୍ତୁ ସେଟା ମଧ୍ୟ ଗୋଟେ ଛୋଟ ଛୋଟ କଣିକାରେ ଗଠିତ ଆପଣ ଭାବନ୍ତୁ କେତେ ଗୋଟେ ସୁନ୍ଦର କଥା ସେ କହିଲେ ଯେତେବେଳେ ଫଟୋ ଇଲେକ୍ଟ୍ରିସିଟି ଯାହା ପାଇଁ ସେ ନୋବେଲ ପ୍ରାଇଜ ପାଇଥିଲେ ଆଇନଷ୍ଟାଇନ କହିଲେ ଦେଖନ୍ତୁ ଆଲୋକର ତରଙ୍ଗ ଗୁଣ ଥାଇପାରେ କିନ୍ତୁ ସେଟା ମଧ୍ୟ କଣିକା ଗୁଣ ରହିଛି ଯେମିତି ଆପଣ ଧରନ୍ତୁ ସୋରିଷ ବୁଣିଦେବେ ଗୋଟେ ଚଟାଣ ଉପରେ ପୁରା କଳା ଦେଖାଯାଉଥିବ ଦୂରରୁ ଦେଖିଲେ କିନ୍ତୁ ପାଖକୁ ଆସିକି ଦେଖିଲେ ସୋରିଷ ଦାନା ସବୁ ଦେଖିବେ ଗୋଟେ ଗୋଟେ ଦାନାରେ ପୁରା ସେ ଚଟାଣଟା ତିଆରି ହେଇଛି ଭଳିଆ ଲାଗିବ ଠିକ ସେମିତିକା ତରଙ୍ଗ ଭିତରେ ବି ଆଲୋକ ଗୁଡା କଣ୍ଟେଜ ହେଇକି ବା ଛୋଟ ଛୋଟ ବଣ୍ଡଲରେ ଥାନ୍ତି ଛୋଟ ଛୋଟ ତାଙ୍କର ଶକ୍ତିକୁ ଗୋଟେ ଆମେ ଗୋଟେ ଗୋଟେ କଣିକା ବୋଲି କହିପାରିବା ତେଣୁ ଆଲୋକର ତରଙ୍ଗ ଗୁଣ ବି ରହିଛି କଣିକା ଗୁଣ ବି ରହିଛି ଏଇଟା ହଉଛି ଗୋଟେ ଚମତ୍କାର କଥା ଆଲୋକ ବିଷୟରେ ତେଣୁ ଆଲୋକକୁ ଆମେ ତରଙ୍ଗ ବି କହିପାରିବା କଣିକାକୁ କହିପାରିବା ଗବେଷଣା ପଢି ସିଏ ନିଜେ ଜାଣିପାରିକି କହିଲେ ଏଇ କଥାଟା ଗୋଟେ ଇନୋଭେଟିଭ ଆଇଡିଆ ତାଙ୍କ ମୁଣ୍ଡରେ ଯନ୍ତ୍ର କଥା ମୁଁ ଏପର୍ଯ୍ୟନ୍ତ ଯାହା ପଢିଛି ଆଇନଷ୍ଟାଇନକୁ ଯନ୍ତ୍ର ବ୍ୟବହାର କରି ଏଗୁଡା ଜାଣିବାଟା ମତେ କାଇଁ ମନେ ପଡୁନି କିଛି କିନ୍ତୁ ଯେ ଆଇନଷ୍ଟାଇନ ସବୁ ଏଗୁଡା ନିଜ ଚିନ୍ତା ଶକ୍ତିରେ ନିଜ ଦିଗ୍ଦର୍ଶନ ମାନେ ପ୍ରଚଣ୍ଡ ଚିନ୍ତା ଶକ୍ତି ଓକେ ଯେମିତି ଆପଣଙ୍କ ଚିନ୍ତା ଶକ୍ତି ଅଛି ଗ୍ୟାସ ଟା ଜଳିଗଲେ ଆପଣ କହୁଛନ୍ତି ସରି ଆସିଲା ଲାଲ କଲର ହେଇଗଲା ସେମିତି ମାନେ ମୁଁ କମ୍ପେୟାର କରୁନି ସାର କିନ୍ତୁ ମତେ ଲାଗୁଛି ଆପଣ ଆଇନଷ୍ଟାଇନଙ୍କ ଦ୍ଵାରା ବହୁତ ମାତ୍ରାରେ ଅନୁପ୍ରାଣିତ ହଁ ଆମ ପଦାର୍ଥ ବିଜ୍ଞାନର ସିଏ ହଉଛନ୍ତି ନୂଆ ବାପା ଆମର ଦୁଇଟା ବାପା ଅଛନ୍ତି ପଦାର୍ଥ ବିଜ୍ଞାନ ଗୋଟେ ହଉଛନ୍ତି ପୁରୁଣା ବାପା ଗୋଟେ ନୂଆ ବାପା ପୁରୁଣା ବାପା ହଉଛନ୍ତି ନ୍ୟୁଟନ ନୂଆ ବାପା ହଉଛନ୍ତି ଆଇନଷ୍ଟାଇନ ମଡର୍ନ ଫିଜିକ୍ସ ଯୋଉଟା କହୁଛନ୍ତି ଆଇନଷ୍ଟାଇନଙ୍କର ମାନେ ନ୍ୟୁଟନଙ୍କର ହଉଛି ଓଲ୍ଡ ଓକେ ତ ଆପଣ ବି ଜାଣିଥିବେ ଆଇନଷ୍ଟାଇନ ତ ବହୁତ ସାରା ଗବେଷଣା ଅଛି ନୋବେଲ ପ୍ରାଇଜ ପାଇଛନ୍ତି ନ୍ୟୁଟନ କଥା ଯୋଉ ଆପଣ ପୁରୁଣା ବାପାଙ୍କ କଥା କହିଲେ ନ୍ୟୁଟନ କୁଆଡେ ସ୍ୱଭାବରେ ବହୁତ ଭୋଳା ମଣିଷ ଥିଲେ ସବୁକିଛି ଭୁଲି ଯାଉଥିଲେ ଇଭେନ ସେ ଘରକୁ ଆସୁଥିଲେ ଯେତେବେଳେ ପଚାରୁଥିଲେ ଆକ୍ଚୁଆଲି ମତେ ଏଇ ଜାଗାକୁ ଯିବା ହଉଛି ଅମକ ଷ୍ଟ୍ରିଟ୍ ଲଣ୍ଡନର କି ଅମକ ସମକ ତାଙ୍କ ଧର୍ମ ପତ୍ନୀ ଯେତେବେଳେ କହୁଥିଲେ ତମେ ତମ ଘରେ ଅଛ ନା ତମେ କିଏ ସାର ଆପଣ ଏ ବିଷୟରେ କଣ କହିବେ ପ୍ରକୃତରେ ସେ ଭୋଳା ଲୋକ ଥିଲେ ସେଇଟା ଉପରେ ଆମର ମୁଣ୍ଡଟା ସବୁବେଳେ ଧ୍ୟାନ ଦେଇଥିବ ତେଣୁ ବାହାରେ କଣ ଘଟୁଛି ବାହାରେ କଣ ନ ଘଟୁଛି ତା ଉପରେ ବେଶୀ ଧ୍ୟାନ ଦଉନୁ ତେଣୁ ଧ୍ୟାନ ନଦେଲେ ବାଧ୍ୟ ହେଇକି ସେ ଗୋଟେ ପଚାରିଥିବେ ମୁଁ ତ ଠିକ କହିପାରିବିନି ସେ କଣ ପଚାରିଥିଲେ କିନ୍ତୁ ହୁଏତ ପଚାରିଥିଲେ କିଛି ବିଚିତ୍ର କଥା ନୁହଁ ସବୁ ବୈଜ୍ଞାନିକ ମାନଙ୍କର ଏମିତି ଟିକେ ଭୁଲା ଗୁଣ ଥାଏ ବୋଲି ମୋର ଯାହା ବିଶ୍ୱାସ ତେଣୁ ସେମାନେ ପଚାରିଥିବେ ନିଶ୍ଚୟ ପ୍ରତି ଗବେଷଣାରେ ବ୍ୟସ୍ତ ରହିଲେ ସେ ସେମିତି ପଚାରିବେ ଆଉ ତେବେ ଆପଣ ମଧ୍ୟ ଗବେଷଣା କରିଛନ୍ତି ପ୍ରତିଟି ଷ୍ଟେପରେ ସାଇନ୍ସକୁ ଉପଲବ୍ଧି କରିଛନ୍ତି ସାର ଆଉ କିଛି ମଜାଦାର କଥା କୁହନ୍ତୁ ଯୋଦ୍ୱାରା ସମସ୍ତେ ଜାଣିପାରିବେ ଯେ ବିଜ୍ଞାନର ପ୍ରକୃତି ଅବଦାନ କେତେଟା ଅଛି କାରଣ ସମସ୍ତେ ବିଜ୍ଞାନକୁ କଷ୍ଟ ପାଠ ଭାବିକିନା ପଢିବାକୁ ଦୂରେଇ ଯାଉଛନ୍ତି ଏବେ ତ ଟେକ୍ନୋଲୋଜି ଯୁଗ ହେଲେ ସମସ୍ତେ କି ଇଞ୍ଜିନିୟରିଂ ପଢିଲା କି ମେଡିକାଲ ପଢିଲା କି ଆଇଟି କ୍ଷେତ୍ରରେ ଗଲା ବିଜ୍ଞାନର ଆଧାର କମିଗଲାଣି କାରଣ ଏବେ ଦେଖିଲେ ପ୍ରାୟ ଗଭର୍ଣ୍ଣମେଣ୍ଟ କଲେଜରେ ବି ସିଟ୍ ବି ଖାଲି ପଡୁଛି ଲୋକ ବିଏସ୍ସି ପଢିବାକୁ ବି ମାନେ ଅନୁତ୍ସୁକ କିନ୍ତୁ ଆପଣ ଯୋଉ ବିଜ୍ଞାନକୁ ସରଳ ଭାଷାରେ ମାନେ ଥୋଇଛନ୍ତି ଲୋକମାନଙ୍କ ସେଥିପାଇଁ ହ୍ୟାଟ୍ସ ଅଫ୍ ଟୁ ୟୁ ସାର୍ କିଛି ସରଳ କଥା କୁହନ୍ତୁ ଯୋଉଟା ଆମ କାମରେ ଲାଗିପାରିବ ବହୁତ ଭଲ କଥା କହିଲେ ଆଜି ଆମେ ଆମର ଶ୍ରୋତା ବନ୍ଧୁ ମାନଙ୍କୁ କିଛି କଥା କହିବି ଯୋଉଗୁଡା ସେମାନେ ଜାଣୁଛନ୍ତି କିନ୍ତୁ ଟିକେ ଟିକେ କଥା ରହି ଯୋଉଟା ସେମାନେ ହୁଏତ ଜାଣିପାରୁନାହାନ୍ତି ଏବେ ଜାଣିଲେ ତାଙ୍କୁ ଖୁସି ଲାଗିବ ଯେ ଆମେ ଜେଜେମାର କଥା କହିବି ଜେଜେମା ଯେତେବେଳେ ମଣ୍ଡା ପିଠା କରେ ଆପଣ ଜାଣିଥିବେ ସେ ମଣ୍ଡା ପିଠାକୁ ସିଏ ଗୋଟେ
ବାଡିରେ ସଜେଇ ଦିଏ, ବାଡି ଉପରେ କିଛି ନଡା ରଖିଦିଏ, ନଡା ଉପରେ ମଣ୍ଡା ପିଠାକୁ ରଖେ ହାଣ୍ଡି ଭିତରେ, ଏବଂ ହାଣ୍ଡି ତଳେ ପାଣି ଥାଏ, ଢଙ୍କଣି ଦିଆଯାଏ ଏବଂ ତଳେ ପାଣି ଫୁଟେ, ପାଣି ଫୁଟିଲେ ସେ ବାମ୍ଫରେ ମଣ୍ଡା ପିଠାଟା ସିଝେ, ହେଲେ ମଣ୍ଡା ପିଠାଟା ସୁନ୍ଦର ଦେଖାଯାଏ। ଆପଣ ଜାଣିଥିବେ ସମସ୍ତେ ମଣ୍ଡା ପିଠା ତିଆରି, ପାଣିରେ କିନ୍ତୁ ଫୁଟାଏନି। ମୁଁ ସବୁବେଳେ ଜେଜେମାଙ୍କୁ ପଚାରୁଥିଲି, ଜେଜେମା ତୁ କାଇଁ ପାଣିରେ, ଗରମ ପାଣିରେ ତ ଭାତ ରାନ୍ଧୁଛୁ, ମଣ୍ଡା ପିଠା କାଇଁ ଫୁଟଉନୁ, ସେତେ ସିଝିଲ ହେଲା ନାହିଁ। ସେମିତି କଲେ ମୋ ମଣ୍ଡା ପିଠା ଖୋଲିଯିବ, ମଣ୍ଡା ପିଠା ଖରାପ ହେଇଯିବ, ଓଦା ଓଦା ଲାଗିବ, କିନ୍ତୁ ମୁଁ ବାମ୍ଫରେ ସିଝାଇଲେ ଦେଖ ମଣ୍ଡା ପିଠା ଗୁଡା କେତେ ସୁନ୍ଦର ଦେଖାଯାଉଛି, ଆଉ ସିଝି ବି ଯାଇଛି। ମୁଁ କହିଲି ହଁ ଠିକ ଅଛି। ଏଇ କଥାଟା ପଛରେ ଆମର ଜେଜେମାକୁ ମୁଁ କହୁନି ବୈଜ୍ଞାନିକ ବୋଲି, କିନ୍ତୁ ୟା ପଛରେ ଆମର ସଂସ୍କୃତି ପଛରେ ଗୋଟେ ବିଜ୍ଞାନ ରହିଛି। ସେ ବିଜ୍ଞାନଟା କଣ ନା, ଯେତେବେଳେ ଆମେ ଗରମ ପାଣି ବା ଗରମ ବାମ୍ଫ କଥା କହୁଛୁ, ଏ ଦିଟା ଭିତରେ ତଫାତ ରହିଛି। ସେ ତଫାତଟା ହଉଛି ଯେ ଗରମ ପାଣି ଯଦି ଅଧିକ ଶକ୍ତି ପାଇବ ତାହେଲେ ଯାଇକି ବାମ୍ଫ ହେଇପାରିବ। ଯେମିତି ଗୋଟେ ଗ୍ରାମରେ 540 କ୍ୟାଲୋରୀ ଶକ୍ତି, କ୍ୟାଲୋରୀ ତ ଆପଣ ଜାଣିଥିବେ ଶକ୍ତିର ତାପ ଶକ୍ତି, ହଁ, 540 କ୍ୟାଲୋରୀ ଦେଲେ ଏକ ଗ୍ରାମ ପାଣି ଗରମ ପାଣିରେ ସିଏ 1 ଗ୍ରାମ ବାଷ୍ପ ହବ। ତେଣୁ ବାଷ୍ପରେ ନିଶ୍ଚୟ ବେଶୀ ଶକ୍ତି ଅଛି, ତାପ ଶକ୍ତି ଅଛି। ତେଣୁ ବାମ୍ଫ ପଡିଗଲେ ଆପଣ ଦେଖିବେ ସେ ଘାସ ଶୁଖେନି ବୋଲି ଗାଁ ଗହଳିରେ କଥା ଅଛି, ବାମ୍ଫ ପଡିଲେ ଘାସ ଶୁଖିବନି, ବାମ୍ଫରେ ମଣ୍ଡା ପିଠା ସିଝେ। ଯେଉଁଠୁ ଆମେ ଜାଣିପାରୁଛୁ ଯେ ବାମ୍ଫରେ ଯେହେତୁ ବେଶୀ ଶକ୍ତି ଅଛି, ତେଣୁ ମଣ୍ଡା ପିଠା ବାମ୍ଫରେ ଟା ଠିକ ସିଝିବ, ବାମ୍ଫରେ ପଡିଗଲେ ହାତ କଷ୍ଟ ହବ ବେଶୀ, ଏସବୁ ଆମର ଜେଜେମାର ବିଜ୍ଞାନ କହିଲେ ଚଳିବ। ଆଉ ଗୋଟେ କଥା ଦେଖିଥିବେ ଯେ ଆମେ କହୁ କାଳିଆ ଆମର ଜଗନ୍ନାଥ, ଦେଖିବେ ଆପଣ ସବୁ ଠାକୁରଙ୍କ ଭିତରେ କାଳିଆ ପ୍ରତି ଆପଣଙ୍କର ଗୋଟେ ଅନ୍ୟ ପ୍ରକାର ପ୍ରେମ ରହିଛି। ସେଇଟା ପାଇଁ ମୁଁ ତାକୁ ଟିକେ ବିଜ୍ଞାନ ସହିତ ଯୋଡିବା ଠିକ ନୁହଁ, ତଥାପି ମୁଁ କହିବି ମୋ ମନ ଭିତରେ ଯାହା ମୁଁ ଭାବେ ଯେ କଳା ବସ୍ତୁ ବା କାଳିଆ ହଉଛି ଗୋଟେ ଏମିତି ଜିନିଷ, ସେ ସମସ୍ତଙ୍କୁ ଆକର୍ଷଣ କରିପାରିବ। ଆମର ଗୋଟେ ବ୍ଲାକ୍ ବଡି ଅଛି, ବ୍ଲାକ୍ ବଡି ହଉଛି ସବୁ ପ୍ରକାର ରେଡିଏସନ, ସବୁ ପ୍ରକାର ବିକିରଣକୁ ସିଏ ଶୋଷି ନେଇପାରେ। ସେଇଥିପାଇଁ ହୁଏତ ଆମ କଳା ଠାକୁର ସବୁ ପ୍ରକାର ଲୋକଙ୍କର ମନକୁ ଟାଣି ନେଇପାରେ। ହଁ, ସଂସ୍କୃତି ସହିତ ଧରନ୍ତୁ ଆମେ ଯେତେବେଳେ ହଳ କରୁଛୁ, ଚାଷୀ ଯେତେବେଳେ ହଳ କରେ ସେତେବେଳେ ସେ ତା ଭିତରେ ଥିବା କୈଶିକ ନଳୀ ଗୁଡାକୁ ଭାଙ୍ଗି ଦିଏ, ମାଟି ଭିତରେ ଥିବା କୈଶିକ ନଳୀ, ତେଣୁ ଆଉ ଭିତରର ପାଣି ବାହାରକୁ ଆସିପାରେନି। ଏଇଆ ଭିତରେ ଗୋଟେ ବିଜ୍ଞାନ ରହିଛି। ଯେତେବେଳେ ଆମର ଶଙ୍ଖ ଫୁଙ୍କୁଛନ୍ତି ମା ମାନେ, ସେତେବେଳେ ଶଙ୍ଖ ଭିତରେ ତାର ଯୋଉ ରାସ୍ତାଟା ବୁଲି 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 ଲମ୍ବା ରାସ୍ତା ଥାଏ, କିନ୍ତୁ ଅଳ୍ପ ଜାଗାରେ ଥାଏ, ବୁଲେଇ ବୁଲେଇ ଥାଏ, ଏବଂ ଶଙ୍ଖର ସେଇପାଇଁ ଶଙ୍ଖର ଭାଇବ୍ରେସନ ରୁ ଗୋଟେ ଅଲଗା ପ୍ରକାର ସାଉଣ୍ଡ ବାହାରେ। ଏ ଭିତରେ ବିଜ୍ଞାନ ଅଛି। ଆମେ ଯୋଉ ଚାଳ ଘର ନଡା ଘର କହୁଛୁ, ନଡା ଘର ସତରେ ଶୋଷି ପାରେନି ତାପ, ସବୁ ବିକିରଣ କରିଦିଏ, ତେଣୁ ଆମକୁ ନଡା ଘରଟା ଥଣ୍ଡା ଲାଗେ, କିନ୍ତୁ କୋଠା ଘର ତାପ ସବୁ ଶୋଷି ନିଏ। ଏସବୁ ବିଭିନ୍ନ ପ୍ରକାର ବିଜ୍ଞାନ ଆମ ସଂସ୍କୃତି ଭିତରେ ରହିଛି। ଘର୍ଷଣ ଯୋଉଟା ଆମେ ସମସ୍ତେ ଜାଣିଛନ୍ତି ଯେ ଆମେ ସାଇକେଲ ଚଲେଇ ପିଲାଦିନେ ବି ଯାଉଥିଲୁ, ବାପା ଆମକୁ କହନ୍ତି ଯାହା କରିବୁ କରିବୁ, ବାଲି ଥିଲେ ବ୍ରେକ୍ ମାରିଦେବୁ, ଚଲେଇବୁ ନା କୋଉଠି ଓଲଟିକି ପଡିବୁ। ତା ପଛରେ ବିଜ୍ଞାନଟା କଣ ଅଛି ସାର୍ କୁହନ୍ତୁ। ତା ପଛରେ ହଉଛି ପ୍ରକୃତରେ ଟାୟାରକୁ, ଟାୟାର ଆମ ଭୂଇଙ୍କୁ ପଛକୁ ଠେଲେ, ଟାୟାରଟା ଯେତେବେଳେ ଯାଉଛି ଆଗକୁ ମାନେ ସେ ଭୂଇଙ୍କୁ ପଛକୁ ଠେଲେ, ପଛକୁ ଯେତେବେଳେ ଭୂଇଙ୍କୁ ଠେଲିବ, ଭୂଇଁ ମଧ୍ୟ ଟାୟାରକୁ ସେତିକି ଫୋର୍ସରେ ଆଗକୁ ଠେଲିବ, ତେଣୁ ଟାୟାରଟା ଯାଇପାରୁଛି। ତେଣୁ ସେଇଟା ହଉଛି ଆମର ବିଜ୍ଞାନ ଯେ ଆକ୍ସନ ରିଆକ୍ସନ, ଟାୟାର ଭୂଇଁ ଉପରେ ଆକ୍ସନ ପକଉଛି, ଭୂଇଁ ଟାୟାର ଉପରେ ରିଆକ୍ସନ ପକଉଛି, କ୍ରିୟା ପ୍ରତିକ୍ରିୟା, ସେଥିପାଇଁ ଆମର ସାଇକେଲ ଚାଲିପାରୁଛି। ବାଲିରେ ଚାଲିବାକୁ ଆମକୁ କଷ୍ଟ ହୁଏ, ଆପଣ ଯାହା ଉପରେ ଆକ୍ସନ ପକେଇବେ ସେ ଜିନିଷଟା ସିନା ସେଇଠି ରହିଲେ ଆପଣଙ୍କ ଉପରେ ରିଆକ୍ସନ ଟା ପଡିବ। ଯୋଉଟା କହିଥିଲେ ଆମ ବୈଜ୍ଞାନିକ ଏଭ୍ରି ଆକ୍ସନ ଆଜି କଲେ ଅପୋଜିଟ ରିଆକ୍ସନ, ନ୍ୟୁଟନଙ୍କ ତୃତୀୟ ନିୟମ, ସେ ଆକ୍ସନ ରିଆକ୍ସନ ପାଇଁ ସେ ବସ୍ତୁଟା ଗୋଟେ ଜାଗା ରହିଲେ ସିନା ଆପଣ ଫୋର୍ସ ପକେଇବେ ଏବଂ ସେ ଅଧିକ ଯିବ। ଆପଣ ଫୋର୍ସ ପକେଇ ପାରୁନାହାନ୍ତି ବାଲିରେ, ଯେତିକି ପକେଇବା କଥା ଆପଣ ପକେଇ ପାରୁନାହାନ୍ତି, ବାଲିଟା ପଛକୁ ପଳଉଛି। ଯଦି ବାଲିଟା ସେଇଠି ରହିଥାନ୍ତା ତାହେଲେ ଆପଣ ବାଲିରେ ଚାଲିବା କଷ୍ଟ ହେଇନଥାନ୍ତା। ବହୁତ ସୁନ୍ଦର କଥା ସାର୍, ଯେଉଁମାନେ ସାଇକେଲ ଚଲାଉଥିବେ ସେମାନେ ନିହାତି ଭାବରେ ଧ୍ୟାନ ଦେବେ। ତାପରେ ମୋର ଆଉ ଗୋଟେ ଛୋଟ ପ୍ରଶ୍ନ ବି ଅଛି, ସବୁ ତ ଛୋଟ ଛୋଟ ପ୍ରଶ୍ନ, କିନ୍ତୁ ଆପଣ ବହୁତ ସୁନ୍ଦର ମଜାରେ ଆନ୍ସର ଦେଉଛନ୍ତି। ବିଜ୍ଞାନ ଅନ୍ଧବିଶ୍ୱାସ ବିଷୟରେ କହିବେ ଆପଣ ଟିକେ, ମତେ ଗୋଟେ ମିନିଟ ଟାଇମ ଦେବେ, ଗୋଟେ ମିନିଟ ଆପଣ ପୁରା ଟାଇମ ନିଅନ୍ତୁ। କୁହନ୍ତୁ ସାର୍, କଣ ଅନ୍ଧବିଶ୍ୱାସ ଅଛି ବିଜ୍ଞାନକୁ ନେଇ? ଆମେ ତ ବିଜ୍ଞାନକୁ ନେଇକି ବହୁତ ଗର୍ବ କରୁଛୁ।
ଆମେ କହୁଛୁ ଯେ ଆମେ ହଉଛୁ ବୈଜ୍ଞାନିକ, ଆମର ସବୁ କିଛି ଅଛି, ତଥାପି କାହିଁକି ଆମେ ଗୋଟେ କଳା ବିଲେଇକୁ ଦେଖିଲେ ରାସ୍ତାରେ ଅଟକି ଯାଉଛୁ? ସେଠି ଆମର ବିଜ୍ଞାନ କଣ କାମ କରୁନି, ମୁଣ୍ଡ କାମ କରୁନି? ତ ମୁଁ ଏବେ ଟିକେ ଆଗରୁ କହୁଥିଲି ଯେ ଯେତେବେଳେ କଳା ଠାକୁରକୁ ଆମେ ଦେଖୁଛେ ସିଏ ହଉଛି ସବୁଠୁ ସୁନ୍ଦର, ଯେତେବେଳେ ଝିଅଟେ ଯେତେବେଳେ ମଞ୍ଚ ଉପରେ ନାଚିବାକୁ ଯାଉଛି କହୁଛି କାଳିଆରେ ତ କଳା ରଙ୍ଗ ଟିକେ ଦେଇଦେ ମୋ ଜୀବନ ଧନ୍ୟ ହେଇଯିବ, ଯେତେବେଳେ ଆମ କୁନି ପୁଅଟେ ହଉଛି ତା ମୁଣ୍ଡରେ କଣ ଟିକା ଦଉଛନ୍ତି, ନାଲି ଟିକା ଦଉଛନ୍ତି ନା କଳା ଟିକା ଦଉଛନ୍ତି? କଳା ଟିକା ଦଉଛନ୍ତି ଯେତେବେଳେ ମା ପାବିଜ ବାନ୍ଧୁଛି ଡେଉରିଆ ବାନ୍ଧୁଛି କଳା ସୂତାରେ ବାନ୍ଧୁଛି। ମୁଁ ସେୟା କହିବାକୁ ଚାହୁଁଛି ଆମ ଶ୍ରୋତା ବନ୍ଧୁ ମାନଙ୍କୁ, ଆରେ ଆମେ ଏତେ ବିଜ୍ଞାନ ଯୁଗର ମଣିଷ, ଆମର ଚିନ୍ତାଧାରା କେତେ ଉନ୍ନତ, ଆମର ଭାବନା କେତେ ଯୁକ୍ତିଯୁକ୍ତ, ତା ଭିତରେ ବି ଆମେ ଯେତେବେଳେ ଆମ କୁନି ପୁଅ ମୁଣ୍ଡରେ କଳାକୁ ଭଲ ପାଉଛୁ, ଯେତେବେଳେ ମା କଳା ସୂତାରେ ତାବିଜ ବାନ୍ଧି ଦଉଛି ଆମେ ଆମକୁ ଖୁସି ଲାଗୁଛି, କାଳିଆ ଠାକୁର ହଉଛି ଆମର ସବୁଠାରୁ ବଡ ଠାକୁର, ଆମ ଚୁଟି ବି କଳା ଧଳା ହେଲେ ବି ଆମକୁ ଚୁଟି ଭଲ ଲାଗୁନି। ବାସ ବାସ ହଁ, ଆମେ ଆମେ ଆମେରିକା ସ୍ୱପ୍ନ ଦେଖୁଛୁ, ଆମ ବାଳ ଗୁଡା କିନ୍ତୁ ଟିକେ ଧଳା ହେଇକି ଆମେରିକା ସ୍ୱପ୍ନ ଦେଖିଲେ ଆମେ ତାକୁ କଳା କରିଦଉ, ଆମ ମନ ଭିତରେ ସେ ଭାରତୀୟଟା ବଞ୍ଚି ରହିଛି ଏଇସବୁ କଥାରୁ କଳା ପ୍ରତି ଆମର ଏତେ ସ୍ନେହ, କିନ୍ତୁ ସେ ବିଲେଇଟା ଦେହରେ ଯେତେବେଳେ କଳା ରଙ୍ଗ ରହୁଛି କଣ ଅସୁବିଧା ହଉଛି? ସେଇଟା ଟିକେ ମୁଁ ବୁଝିପାରେନି ଯେ ବିଜ୍ଞାନ ଯୁଗରେ ଆମେ ଏତେ ନିଜକୁ ଉନ୍ନତ ବୋଲି ଭାବୁଛୁ, ଏତେ ଯୁକ୍ତିଯୁକ୍ତ, ଏତେ ସମତୁଲ ଭାବନା ବୋଲି ଆମର ଅଛି ବୋଲି ଆମେ ଗର୍ବ କରୁ, କିନ୍ତୁ ବିଲେଇ ଦେହରେ କଳା ରଙ୍ଗକୁ କାହିଁକି ଆମେ ଘୃଣା କରୁ, କାହିଁକି ଆମେ ଡରୁ, ସେଇଟା ମୁଁ ଏବେ ବି ବୁଝିପାରୁନି। ଆପଣ ବି ଦେଖିବେ କଳା ରଙ୍ଗକୁ ନେଇ ବହୁତ ସାରା ଅଛି, କଳା ଯୋଉ କଳା କୋଇଲିର କୁହୁ ମିଠା, କଳା ଗାଈର କ୍ଷୀର ମିଠା, କଳା ଯେତେ ବି କଳା ସିଙ୍ଗର ଅଛନ୍ତି ଆମ ବଲିଉଡ ରେ ସବୁଠି ଦେଖିବେ କଳା ଯିଏ ହେଇଥିବେ ତାଙ୍କ ସ୍ୱରଟା ବହୁତ ହି ମିଠା ଥିବ। କବିତା ବିଶ୍ୱନାଥ କଥା ନିହାତି ବହୁତ ମିଠା ସ୍ୱର, ଆପଣ ଯୋଉଟା ହାଇ ପିଚ୍ କଥା କହୁଛନ୍ତି ସ୍ୱର ଯନ୍ତ୍ର ଆମ ଅଛି, ସିଏ ହଉଛି ହାଇ ପିଚ୍ ଲେବଲ ସିଙ୍ଗର, ଗୋଟେ କ୍ଲାସିକାଲ ସିଙ୍ଗର। ତେବେ ମୁଁ ବି ଆଜି ପର୍ଯ୍ୟନ୍ତ ସେ ବିଜ୍ଞାନ ପଛରେ ଯୋଉ ଅଛି କୁସଂସ୍କାର ଅନ୍ଧବିଶ୍ୱାସ ତାହା ମଧ୍ୟ ମୁଁ ବୁଝିପାରୁନି, କିନ୍ତୁ ଏବେ ବି କଳା ବିଲେ ଯଦି ରାତିରେ ଲାଭୁଛି ମାନେ ଜଣାପଡ଼ିଛି ଗୋଟେ କିଛି ବ୍ଲାକ୍ ମ୍ୟାଜିକ୍ କାମ କରୁଛି, ଗୋଟେ କଳା କିଛି ଗୋଟେ କି ଗୁଣିଗାରୀ ପ୍ରୟୋଗ କରୁଛି, ବିଜ୍ଞାନକୁ ନେଇ ଅନ୍ଧବିଶ୍ୱାସ ସହିତ ଯୋଡି ଦେଇଛନ୍ତି ସାର, ଆପଣ କଣ ଚାହୁଁଛନ୍ତି କେମିତି କଲେ ଆମେ ତାକୁ ରିମୁଭ କରିପାରିବା? ନାଇଁ, ଲୋକମାନେ ଜାଣିବା ଦରକାର ଯେ ବିଜ୍ଞାନ ସତ, ବିଜ୍ଞାନ ନ ହେଇଥିଲେ ଆମେ ମୋବାଇଲରେ କଥା ହେଇପାରୁନଥାନ୍ତୁ, ଆମେ ଏମିତି ରେଡିଓ କାର୍ଯ୍ୟକ୍ରମ ଶୁଣିପାରୁନଥାନ୍ତୁ, ଟିଭି ଦେଖିପାରନ୍ତୁ, ବିଜ୍ଞାନ ତେଣୁ ସତ। ତେଣୁ ବିଜ୍ଞାନ ଯିଏ ଯୋଉ କହୁଛି ଯେ କିଛି ରଙ୍ଗ ସେମିତି ଗୋଟେ କଳାଟା ଖରାପ ରଙ୍ଗ ରୁହଁ, ତାକୁ ବି ବିଶ୍ୱାସ କରିବା ଦରକାର। ଯଦି ବିଜ୍ଞାନର ସବୁ ଉଦ୍ଭାବନ ଆବିଷ୍କାରକୁ ଆମେ ଉପଭୋଗ କରୁଛୁ, ଆଉ ବିଜ୍ଞାନର ଗୋଟେ ଭଲ କଥାଟାକୁ କାହିଁକି ଆମେ ବିଶ୍ୱାସ ନ କରିବା, ଆମେ କାହିଁକି ନ ମାନିବା? ବିଜ୍ଞାନ କହିଛି କଳା ରଙ୍ଗରେ କିଛି ଅସୁବିଧା କିଛି ସେମିତି ନାହିଁ, ସବୁ ରଙ୍ଗ ଭଳି ଏଟା ମଧ୍ୟ ଗୋଟେ ରଙ୍ଗ, ତେଣୁ କଳା ବିଲେଇକି ଆମେ ଘୃଣା କରିବା ଦରକାର ନାହିଁ। ସାର ଆପଣ ତ ଭଲ ଭାବରେ ଜାଣିଥିବେ, ଆପଣ ତ ବହୁତ ସାରା ଲେଖା ଲେଖିଲେଣି, ଆଲବର୍ଟ ଆଇନଷ୍ଟାଇନ ନିଜେ ଗୋଟେ ଇଣ୍ଟରଭ୍ୟୁ ବି କହିଥିଲେ, ମୁଁ ତାଙ୍କ ଇଣ୍ଟରଭ୍ୟୁ ପଢିଛି, ବିଜ୍ଞାନ ହଉଛି ଅପରୂପା ସୁନ୍ଦରୀ, କିନ୍ତୁ ତାର ଆକର୍ଷଣ ଯିଏ ଆସିବ ସେ ଫସିବ ସତ, କିନ୍ତୁ ତାକୁ ଯିଏ ଉପଭୋଗ ନ କରିପାରିବ ସେ ନିହାତି ଧ୍ୱଂସର କାରଣ ହିଁ ଜନ୍ମ ହବ। ୟା ପଛରେ ଗୋଟେ ବହୁତ ସୁନ୍ଦର କଥା ଏଇଥିପାଇଁ ଅଛି ଯେ ବିଜ୍ଞାନକୁ ସମସ୍ତେ ମାନୁଛନ୍ତି ସତ, କିନ୍ତୁ ବିଜ୍ଞାନର ଉପଲବ୍ଧି ଆଉ ତା ଯୋଉ ଆପ୍ଲାଏଡ୍ ଯୋଉ ଅଛି ଆମେ ଯୋଉଟା ଆପ୍ଲାଏ କରୁ ଡେଲି ଲାଇଫରେ ସେଟା ସେଟାକୁ କେହି ବହୁତ ଲୋକ ମାନୁନାହାନ୍ତି, ଏବେ ବି ଲୋକ ଅନ୍ଧାର ଭିତରେ ଅଛନ୍ତି, ଆପଣ ତ କେମିତି ଆଲୋକ ଦେଖିବେ? ମୁଁ ତ କହିବିନି ବିଜ୍ଞାନ ସବୁଠି ଠିକ କରିପାରିଛି ବା ସବୁ କାମ କରିପାରୁଛି ବୋଲି ମୁଁ କହିବିନି, ବିଜ୍ଞାନରେ ମଧ୍ୟ କିଛି ଗୋଟେ ଡ୍ରବ୍ୟାକ୍ ଅଛି, କିଛି ଗୋଟେ ଦୁର୍ବଳତା ଅଛି, ତ ମୁଁ ସେ କଥା କହୁନି, ମୁଁ କହୁଛି ଯେତିକି ବି ବିଜ୍ଞାନ ଯାହା ଅଛି ତାକୁ ଆମେ ବୈଜ୍ଞାନିକ ମାନେ ଭଲ ଭାବରେ ବୁଝିବା ଦରକାର, ତାପରେ ତାକୁ ପ୍ରୟୋଗ କରିବା ଦରକାର। ଆକ୍ଚୁଆଲି ବିଜ୍ଞାନରେ କିଛି ଭୁଲ ନାହିଁ, ବିଜ୍ଞାନ ଯିଏ ପ୍ରୟୋଗ କରୁଛନ୍ତି ସେମାନଙ୍କର ଭୁଲ ଅଛି। ଧରନ୍ତୁ କଳକାରଖାନା ତିଆରି ହେଲା, ସେତେବେଳେ ଯଦି ସ୍କ୍ରବର ବା ଫିଲ୍ଟର ଫିଲ୍ଟର ଯାହା ବି ଲଗେଇଥାନ୍ତେ, ସେତେବେଳେ ଯଦି ଲଗେଇଥାନ୍ତେ ଆଜି ଧୂଆଁ ବାହାରିକି ଆମ ବାୟୁମଣ୍ଡଳକୁ ଖରାପ କରିନଥାନ୍ତେ। ଏବେ ଚିନ୍ତା କରୁଛନ୍ତି ନାଇଁ ଆମେ ସ୍କ୍ରବର ଲଗେଇବା, ପ୍ରେସିପିଟେଟର ଲଗେଇବା, ବିଭିନ୍ନ ପ୍ରକାର ଯନ୍ତ୍ରପାତି ଲଗେଇବା ଯୋଉଟା ଧୂଆଁ ବାହାରିବନି, ଏବେ ସବୁ ଚିନ୍ତା କରୁଛନ୍ତି। ଯଦି 300 ବର୍ଷ ତଳେ ସେମାନେ ଚିନ୍ତା କରିଥାନ୍ତେ ଆଜି ସେମାନଙ୍କୁ ଲୋକ ଗାଳି ଦେଇନଥାନ୍ତେ ଯେ ବୈଜ୍ଞାନିକ ତୁମର କଳକାରଖାନା ତୁମେ ରଖ, ଆମର ଆଉ ଦରକାର ନାହିଁ, ଢେର ଦେଖେଇଲ ଦେଖେଇଲ ଢେର ଆମର ଅସୁବିଧା କଲଣି, ବାୟୁମଣ୍ଡଳ ଖରାପ କଲଣି, ବାପା ମା ବାୟୁ ପାଣି ମାଟି ତିନିଟାକୁ ଖରାପ କରିସାରିଲଣି। ତ ସେ ଆମକୁ କହିବା କଥା ଯେ ବିଜ୍ଞାନ ଯେତେବେଳେ ପ୍ରୟୋଗ କରୁଛନ୍ତି, ଆମର ଯୋଉ ପିଲାମାନେ ଯଦି ଶୁଣୁଥିବେ ମୁଁ ତାଙ୍କୁ କହିବି ଯେ ବିଜ୍ଞାନଟାକୁ ଯେତେବେଳେ ପ୍ରୟୋଗ କରିବେ 2 ଥର 3 ଥର 4 ଥର 100 ଥର ଭାବନ୍ତୁ, ତାପରେ ଯାଇକି ପ୍ରୟୋଗ କରନ୍ତୁ। ଯେମିତି ଆଇନଷ୍ଟାଇନଙ୍କର ଗୋଟେ ଭୁଲ ହେଇଯାଇଥିଲା
ସେ କହିଥିଲେ ନାଇଁ ଆମେ ଆଟମ୍ ବମ୍ ପକେଇଦେବା ଜାପାନ ଏଗେନ୍ଷ୍ଟ କିନ୍ତୁ ତାପରେ ସେ କେତେ ତାଙ୍କୁ ଲୋକ କେତେ ଗାଳି ଦେଲେ ସେ ମଲା ପର୍ଯ୍ୟନ୍ତ ସବୁବେଳେ ଭାବୁଥିଲେ ଯେ କାହିଁକି ମୁଁ ସେ ଭୁଲ କଲି ପ୍ରେସିଡେଣ୍ଟ ରୁଜୱେଲ୍ଟ କୁ କାହିଁକି କହିଲି ଯେ ପରମାଣୁ ବୋମା ପକେଇଦେବା ବୋଲି ବେଳେବେଳେ ଏମିତି ବି ହୁଏ ସାର୍ ଯେ ଅଧିକ ଆବିଷ୍କାର ଗବେଷଣା କରିକି ମୁଣ୍ଡଟା ବେଳେବେଳେ କାମ କରିବା ଛାଡି ଦିଏ କାରଣ ବ୍ରେନ୍ ରେ ଗୋଟେ ସ୍ୱତନ୍ତ୍ର ପାୱାର ଅଛି ଗୋଟେ ସୂକ୍ଷ୍ମତନ୍ତ୍ରୀ ବିଜ୍ଞାନ ବ୍ରେନ୍ ଭିତରେ ଯୋଉଟା ଅଛି ଆପଣ ଯୋଉ କହୁଛନ୍ତି ମୁଁ ବି ଜାଣିଛି ମୁଁ ବି ସେଟା ଭଲ ଭାବେ ଜାଣିଛି ଟିକେ ରେଷ୍ଟ ଦବା ଦରକାର ବ୍ରେନ୍ କୁ ଓକେ ସାର୍ ବହୁତ ବଢିଆ ଲାଗିଲା ଆପଣ ସହ କଥା ହେଇଥିବେ ଆଉ ଗୋଟେ ଛୋଟ କ୍ୱେଶ୍ଚିନ୍ ବି ମୋ ମନରେ ଅଛି ଆମେ ଯେତେବେଳେ ପାଣିଟା ଆପଣଙ୍କ ଏଇ କାର୍ଯ୍ୟକ୍ରମଟା କେତେ ଇଏରେ ପ୍ରଚାରିତ ହେଉଛି ମୁଁ ଶୁଣିଥିଲି କଟକଟା ହେଉଛି 308.6 972 କିଲୋ ମେଗା ହର୍ଜ ଯୋଗେ ଓକେ ଆମର ଏଟା 101.3 ନା କିଲୋ ହର୍ଜ ନା ମେଗା ହର୍ଜ ସେଟା କିଲୋ ହର୍ଜ କିନ୍ତୁ ଆମର ଏଟା ମେଗା ହର୍ଜ ଏଫଏମ୍ ରେନ୍ବୋ ତା ବିଷୟରେ ଟିକେ କହିବେ ଆପଣଙ୍କ ନିହାତି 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 ଷ୍ଟେସନ ବିଷୟରେ ନିହାତି ଏ ଯୋଉ 308.6 ମିଟର ସେଟା ହେଉଛି ଆପଣଙ୍କର ୱେଭଲେଙ୍ଗ ओके वेवलेंथ हां आउ 972 किलो हर्ट्ज सेटा होचो अपन फ्रीक्वेंसी फ्रीक्वेंसी ओके ये दुईटा को गुणी देले लाइट रो वेग पाखा पाखे आछो अरे बाप रे ये सब आपन जो कथा कोचंदे आपन जो मते प्रश्न पचंदे आलोक वेग रे आछी मो प्रश्न सर किंतु आमो एफएम लेन बरो फ्रीक्वेंसी होचे 101.3 चलो 101.3 हला तांकर फ्रीक्वेंसी ना सेटा वेवलेंथ फ्रीक्वेंसी मीटर ना हर्ट्ज एक्चुअली से हिसाब मु कहि पने आपन भलो कहि पर मेगाहर्ट्ज 101.3 मीटर हिचो सेटा होचो वेवलेंथ नहीं हर्ज अच्छे का हर्ज अच्छे चल सेटा होचे अपना फ्रीक्वेंसी फ्रीक्वेंसी मतलब सेट पे कल फ्रीक्वेंसी मॉड्यूलेशन एफएम जाउ छी सर मोर आउट छोटो प्रश्न मध्ये अछि जते पानी रे गोटे बाड़ी पके दो से बाड़ीटा बंका देखा जाए लोक मन भावंती जे पानी रे गोटे स्पेशल क्वालिटी अछि जोटा बाड़ी के बंका कर दउ छी लोक माने जलर प्रति सरण नियम विषय भावंती रिफ्लेक्शन भी भावंती कोन एक्चुअली एम ता पछि विज्ञान अछि सेटा होचे प्रति सरण एक्चुअली पानी रे से क्वालिटी होउ छी जे तो आलोक पानी भितरे पसु छी সেটাও তার বেগটা কমি যায় ওকে 3 লক্ষ কিলোমিটার সেকেন্ড প্রতি যায় বায়ুরে বা শূন্যরে পানি ভিতরে গেলে 2 লক্ষ কিলোমিটার প্রতি সেকেন্ড প্রতি যায় মানে ওয়ান থার্ড কমি যাচ্ছে সে যে বেগ কমি গেল আচ্ছা তেড়ু উপর বাড়ি থারু আসছে আলোক তল বাড়ি থারু আলোক আলোকর টিকা আমি ডিফারেন্স আছে সেই ডিফারেন্সটা পাই বাড়িটা তল বাড়িটা বঙ্কা দেখা যায় মানে টিকে পছরে দেখা হলা ভাল লাগে বঙ্কা যেটা কোছি अच्छा अच्छा तो प्रतिसरण बोली कहबा प्रतिसरण नियम आलोकर प्रतिसरण नियम अच्छा प्रतिसरण रिफ्रैक्शन रिफ्रैक्शन रिफ्लेक्शन अछि समत जानि छथि प्राय किंतु हमर एथि रिफ्लेक्शन आ रिफ्लेक्शन रो आउ दिटा कथा भी आसुछि उत्तल लेंस एवं अवतल लेंस कॉन्वेक्स लेंस कॉनकेव लेंस अपन से बिषय टिके सरल करिल बुझेबे एक्चुअली कोन कोन लेंस कहू आज्ञा से लेंस ता होछि हमर जबकाच जोटा सेतार सबले रिफ्रैक्शन होवे प्रतिसरण होवे अच्छा मिरर पखरे प्रतिफलन हुए जो आईना पर आमर जो धरंतु चम्मच जो चिक चिक नुआ चम्मच से भात चटु हे पारे कोन हे पारे स्टील चटु भीतर पटटा होची अवतल आज्ञा बाहर पट जो उच्चा देखा होता है सेना होची उत्तल अच्छा आपण भीतर पट देखिले आपण चित्र बडा छोट छोट देखा जीव माने बडा बडा देखा जीव आ जदी भी बाहर पट देखिबे छवि गुडा छोट छोट देखा जीव एटा होची रिफ्लेक्शन रे जाउची आ जब काच माने इटली पिठा बढ़िया जोटा सेटा होची उत्तल दर्पण अच्छा जेको मैग्निफाइंग ग्लास को जाय हां मैग्निफाइंग ग्लास ता उत्तल दर्पण उत्तल जब काच अच्छा अच्छा कॉन्वेक्स ओके ओके जोटा इडली पिठा बढ़िया शेप रहितो अच्छा सेतरा में छोट छोट अक्षर को मध्ये पढ़ी पारु जोटा बहुत छोट देखा जाय ओके तबे कैमरा रा संपर्क भी हमें कथा बा कारण कैमरा होचि गोटे प्रमुख अंग हेबे गन लोक छोट छोट काम करचोंदी कैमरा को यूज करचोंदी कैमरा टे केमती कोन आसीला हम मानव जीवन कैमरा सेमितिका जेमती उत्तल लेंस कहले सेमितिया कैमरा मध्ये ता भीतर दुईटा उत्तल लेंस अछि अति कम रे गोटे प्रथमे छविटा को बढे देला जेमते छोट छोटा को बड करके देखिलु जूम कर देखिलु तापर सेई बडटा को आउ थरे पुनी आउ गोटे रे बड कर देलु जणे गोटे लेंस माने कर 5 गुण बढे देला ता पछ लेंसटा ताकु आउ 10 गुण बढे देला अच्छा ताले 10 गुण ने 5 50 गुण बढी गेला समझाय एटा अच्छा तेरो जो फिगरटा आमे आगे देखिलु गुडे वस्तुटे अछि सेई वस्तु को 50 गुण अधिक करी तार पर्दा ऊपर पडिला अच्छा गोटे कैमरा भीतर जो पर्दा से पर्दा ऊपर सेंसिटिव मटेरियल अछि ओके तो फोटो सेंसिटिव मटेरियल तो से पर्दा पडु पडु संगे संगे सेई जगह रे चिन्ह होइ गेला से पर्दा ऊपर से चिन्हटा फोटो अच्छा
ओके जो मेगापिक्सल को जे कारण एबे तो स्मार्टफोन समस्त अधिका 48 एमपी कैमरा देखि मेगापिक्सल देखि लोक मोबाइल किनु छन खास फोटो उठिया पई एबे आ काको मेकअप नो पडने समस्त सेल्फी नि जों गोटे गोटे सब ब्यूटीफुल हे जों छंती सब ब्यूटीफुल ता पछे कोन विज्ञान जे स्मार्टफोन ने जो दिया जाउ छी हमर कैमरा दिया छी जो मेगापिक्सल रहउ छी माने केते धरंतु गोटे घर अछि आपण जे घर भितरे धरंतु 100 टा टाइल पकेले घर चटाना फुल हे गला आपण 100 टा टाइल पके पा बदल रे माने 100 टा टाइल पकेले आउ टिके छोट छोट टाइल दरकार हबो अच्छा 100 टा बदल 1000 टा टाइल पकेला आउ छोट छोट टाइल पकेबो 1000 टा बदल लख टा टाइल रे माने करे से चटान टा फुल करिवे आउ छोट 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 टाइल पके सेटा होची पिक्सेल अच्छा गुडा पिक्सेल कहे छोट छोट टाइल गुडा गुडा पिक्सेल प्रत्येक पिक्सेल को परिष्कार टाइल टा पूरा पूरा चटाण टा ग्लेजिंग करिवो बड़ टाइल टा कले छोट छोट गुड़ा रही जाए मैला रही जाए छोट छोट छोटा पूरा मानते मुझे मूल स्तर रु पूरा परिष्कार करके आनले टाइल गुड़ा को लक्ष टाइल को पूरा सब टाइल परिष्कार लक्ष टाइल गोटे घर भितर पड़ी तेनाली घर टा उज्जवल देखा घर जदि मन कर 10टा टाइल रे चटान टाइल प्रत्येक टाइल 10टा टाइल को आपण परिष्कार करले से बड़ बड़ टाइल भीतर आ छोट छोट कणिका रे जे गुडा परिष्कार हे पाल नै तेन आपण कर एते ब्यूटीफुल देखा जाउनी से आउची ता भीतर कथा ओके जे मेगापिक्सल बढिया द्वारा आपण कर कंट्रोल टा बेसी रहउच अच्छा ब्राइट कंट्रोल टा आपण बेसी करि पर ओके तबे माने समते तो यो मेगापिक्सल कैमरा यूज करकी समते तो सुंदर हे छन आगो का सेम कैमरा नथिला गोटे ही जो थिला जोटा हमर एनालॉग कैमरा को जाउथला एबे त यूजर्स कमेंट हमें रील पकोथुलो फोटो उठोथुलो एबे डिजिटल युग हे गेलानी जे चाहौ छ से फोटो उठि पडछि स्मार्टफोन माध्यम रे तबे मु नेट भर कोई भी स्मार्टफोन मध्ये विज्ञान रो गोटे माने बहुत भलो अवदान आपण गोटे अवदान किंतु लोकंकर विश्वास उठि जाउ छ फोटोटा को लोक विश्वास करना जे आगुरु फोटो देख के लोक जान छले जे हां एटा के छुटे हे ओरेटा हम छुटा आमे जत्ते विज्ञान को आगे एगे नेउछु निजे निजे भीतर विश्वास ता सेते कमी कमी जाउ देखन ओके आमे जत्ते इंडिपेंडेंट हे जाउछु जत्ते प्रभावशाली हे जाउ ता भीतर विश्वास ता कमी जाउ जोटा की जोटा पई पृथ्वी गुटे ग्रह जोटी विश्वास रो ग्रह स्नेह रो ग्रह प्रेम रो ग्रह आ से स्नेह प्रेम विश्वास नाही पृथ्वी ग्रह ता पृथ्वी भलिया लागु अच्छा जिमते अमर गांटा आ गां भलिया लागुनी शहर ही छ त आ पृथ्वी भलिया लागुनी तेबे पृथ्वी भलिया दोष देबिनी ओके आ लोभी वैज्ञानिक मान को दोष देबि विज्ञान त सत कथा कहे विज्ञान केबे कार्य खेती करनी विज्ञान तो सब किछि प्रमाण कर सला परे सेटा विज्ञान हि जे आ जो माने विज्ञान को ग्रहण न करि परंती अंधविश्वास रे पडंती से माने नियति भाबरे क्षतिग्रस्त हेइ जानती मु जति जानि छी सर आपण बहुत सुंदर कथा कहले डेली लाइफ रे पदार्थ विज्ञान ते सुंदर सरल भाबरे बुझेले तेबे मु आपण को टिके पर्सनल क्वेश्चन करबि सर घरे सब के के अछि आपण घरटा कोठी घरे अछंती मोर स्त्री स्थिरा दास ये के फिलोसोफी रे अध्यापिका अछंती भद्रक पटना मत कॉलेज रे आज्ञा मोर झियो अछंती ताना जिकन पुष्टिता पुष्टिता एबे दुप्त तीन द्वितीय वर्ष पदार्थ विज्ञान सम्मान बा फिजिक्स ऑनर्स पढुची भद्रक पटना मत कॉलेज रे से मध्ये आपन बे रोडे ज्ञानी गुणी हे बाहरि मते आशा झियो माने कथा मानु छथि मु जाननी मो पोटा हेतिले होय त मो कार धरकी मो गाडी धरकी कोठी बुलु छांता कि झियोटा तमर पूरा सुना झियोटा मोर छोटा भूमि थिले अच्छा सेवान को मु अधिकांश बाहा करती मते बहुत खुशी लागे जहा झियोटा मोर हेला तेनु झियो मान को सहित बस मोर झियोटा बहुत भल पाए मते तेनु मते झियो को नै कि बहुत गर्व करे और से भलो भी पढुची इंस्पायर स्कॉलरशिप पाइची ओके भलो करथिला माने बाबा के पूरा कलाटा को से माने पुछि कि नै जाई छी ना मु तो बेसी गोरा देखियो न से किंतु गोरी अछि कला पूरा नै नि मोर नि कला माने आपन को आर्ट स्किल आपन को इंटेलिजेंस को नै ये छी बेटा होइबे मुनि आते परे आपन आशीर्वाद करंतु हम सता बंधु माने आशीर्वाद करंतु जियोटा बात बोली आउ ओके माने कमलाकांत जेना कर गोटे जो अंश आपन जक जिंकन पुष्पिता गोटे सुंदर नाम दिछन तंकर असि जदी पुष्टिता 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 गोटे नुआ टाइप रो नाम सुनली आउ से मो सासु दैछन मोर सासु दैछन ता मो स्त्री ना होची स्थिरा अच्छा पूरा स्थिर मैडम पूरा स्थिर
ଅସ୍ଥିର ତ ମୁଁ ଜାଣିନି ଲୋକମାନେ ଜାଣିଥିବେ ମୁଁ ତ ଦେଖିଛି ଅସ୍ଥିର କିନ୍ତୁ ସ୍ଥିରତା ନା ଆଉ ମୋ ଝିଅ ନା ଆଉ ତୁଷ୍ଟିତା ଓକେ ବହୁତ ସୁନ୍ଦର ନା ଆଉ ମୁଁ ଭାବୁଛି ତାଙ୍କର ଜ୍ଞାନ ମାଧ୍ୟମରେ ସେ ସମସ୍ତଙ୍କର ପୁଷ୍ଟି କରନ୍ତୁ ଆଉ ମତେ ଲାଗୁଛି ବହୁତ କମ ଦିନରେ ତାଙ୍କ ଲେଖା ମାଧ୍ୟମରେ ଲୋକ ତାଙ୍କୁ ଜାଣିବେ କୁନି ବୈଜ୍ଞାନିକ ହିସାବରେ ଟିକେ ଲେଖାଲେଖି କରିବାକୁ ଏବେ ଟିକେ ସେ ପଢାପଟେ ବ୍ୟସ୍ତ ରହୁଛି ମଝିରେ ଲେଖୁଥିଲା ମୁଁ କହିଲି ନାଇଁ ତୋ ଟିକେ ପଢାପଢି କରିଥା ସରିଯାଉ ତାପରେ ଲେଖାଲେଖି କରିବୁ ମାନେ ଆପଣ ଚାହୁଁଛନ୍ତି ସେ କଣ କୁନି ବୈଜ୍ଞାନିକ ବାହାରନ୍ତୁ କି ଅଲଗା କିଛି କରନ୍ତୁ ବୈଜ୍ଞାନିକ ମୁଁ କେଣ ତାକୁ ମେଡିକାଲ କୁହନ୍ତୁ ଇଞ୍ଜିନିୟରିଂ କୁହନ୍ତୁ ସବୁ ଲାଇନ କାଟି ଦେଇଛି ଭଲ କରିଛନ୍ତି ତୁ ପୁରା ଟିଚର ଓକେ ବହୁତ ଇଞ୍ଜିନିୟର ଆଉ ଡକ୍ଟର ହେଲେଣି ଭଲ ଶିକ୍ଷକର ଅଭାବ ଅଭାବ ରହିଛି ଭଲ ଶିକ୍ଷକ ଦେଖନ୍ତୁ ମତେ ସମସ୍ତେ କହନ୍ତି କଣ ଏଇ ଲେଖାଲେଖିରେ କଣ ଅଛି ବିଜ୍ଞାନ ଆଜିକାଲି କିଏ ପଢୁଛି ତଥାପି ମୁଁ ଦେଖୁଛି ଆପଣ ତ ପୁଣ୍ୟାସ ପଢିଥିବେ ନହେଲେ କାହିଁକି ମତେ କହିଲେ ତେଣୁ କେହି ନା କେହି ପଢୁଛନ୍ତି ସମସ୍ତେ କହୁଛନ୍ତି କି ଦରକାର ନାହିଁ କାରଣ ଯୋଉଠି ପଇସା ଟିକେ ନାହିଁ ଲୋକ ଭାବୁଛନ୍ତି ନା ଏଇଟାରେ କିଛି ଗୋଟେ ମୂଲ୍ୟ ନାହିଁ ବହୁତ ଲୋକ ଭାବନ୍ତି ବିଜ୍ଞାନକୁ ନେଇ କ୍ୟାରିୟର କରିବା ବହୁତ କଷ୍ଟ ଆଉ ସାଇନ୍ସ ଗୋଟେ ଏମିତି ରାଜା ସବଜେକ୍ଟ ଆଉ ପଦାର୍ଥ ବିଜ୍ଞାନ ହେଉଛି ମାନେ ଗୋଟେ ରାଜା ସବଜେକ୍ଟ କୁହାଯାଏ ଆଉ ସେଥିରେ ବୁଝି ନପାରିଲେ ଗୋଟେ ମାର୍କ ଆସେନି କିନ୍ତୁ ଫିଜିକ୍ସ ବୁଝିଗଲା ମାନେ 100 ମାର୍କ ପଡ଼ିଯାଏ ପଦାର୍ଥ ବିଜ୍ଞାନରେ ଆମର ପିଲାମାନେ ପରୀକ୍ଷାରେ ଲେଖିଲା ପରେ ବହୁତ ଲେଖିଥିବେ କିନ୍ତୁ ଶୂନ ପାଆନ୍ତି ଆକ୍ଚୁଆଲି ଶୂନ ପାଆନ୍ତି ପୁରା ସେଥିରେ ମ୍ୟାଥମେଟିକ୍ସ ବେଶୀ ରହୁଛି ହଁ କାରଣ କାରଣ ସେମାନେ ସେ ମେଥଡ଼ ଭୁଲ କରିଥାନ୍ତି ଲେଖୁଥାନ୍ତି କିନ୍ତୁ ସେ ଲେଖାରେ କିଛି ମୂଲ୍ୟ ନଥାଏ ଆମର ଯାହା ପଚରା ହେଇଥିବ ସେ କଥା ଲେଖୁନାହାନ୍ତି ଇଆଡୁ ସିଆଡୁ ଲେଖିଲେ ଆଉ କଣ ହବ କିନ୍ତୁ ଆପଣ ଆଉ କିଛି ଶବ୍ଦ ହେଇଛି କି ଆପଣ ଗୋଟେ ଅନୁମାନ କରିକି ଲେଖିଦେବେ କିନ୍ତୁ ଫିଜିକ୍ସ ଆଉ ଅନୁମାନ କରିଥାନ୍ତି ସେଇଥିପାଇଁ ବିଜ୍ଞାନ ପ୍ରତି ଯୋଉ ଆଗ୍ରହ କମି ଯାଉଛି ଲୋକ ବୁଝି ପାରୁନାହାନ୍ତି ସେଥିପାଇଁ ଗୋଟେ ଇଣ୍ଟେଲିଜେନ୍ସ ଦରକାର ମାଇଣ୍ଡ ଦରକାର ଆପଣ ସାର୍ ଜାଣିଥିବେ ଆପଣ ଯେତେବେଳେ ପାଠ ପଢିଥିବେ ଆମ ବାପାଙ୍କ ବେଳେ ବି ମୁଁ ଯେତିକି ଜାଣିଛି ଯୋଉମାନେ ମାଟ୍ରିକରେ ମ୍ୟାଥମେଟିକ୍ସ ସାର୍ ଭଲ ହଉଥିଲା ସେମାନେ ଅପ୍ସନାଲ ସବଜେକ୍ଟ ନଉଥିଲେ ସେମାନେ ପ୍ଲସ ଟୁ ସାଇନ୍ସ ପଢିବା ପାଇଁ ଯୋଗ୍ୟ ବିବେଚିତ ହଉଥିଲେ ସେଇଟା ମୁଖ୍ୟ କାରଣ ଏବେ ଯୋଉ ଉଠେଇ ଦିଆଗଲା ଆମ ପ୍ରି ୟୁନିଭର୍ସିଟି ଉଠେଇ ଦିଆଗଲା ଆଉ ଯୋଉମାନେ ମାଟ୍ରିକ ଫାର୍ଷ୍ଟ କ୍ଲାସ ପାଇଲେ ସେମାନେ ରେସିଡେନ୍ସିଆଲ କଲେଜ ବି ଆଣି ସେମାନେ ପାଠ ପଢି ଦେଉଛନ୍ତି ସେଇଟା ମୁଖ୍ୟ କାରଣ ମେରିଟ୍ ରହୁନି ସେମାନେ ବୁଝିବେ କଣ ସାଇନ୍ସକୁ ହଁ ସେୟା ବି ହେଇଥାଇ ପାରେ କାରଣ କିଛି କଲେଜ ପ୍ରାକ୍ଟିକାଲ ଠିକ କରଉନାହାନ୍ତି ବା ଆମର ଧରନ୍ତୁ ଫାର୍ଷ୍ଟ ଇୟର ପାଠରେ ପରୀକ୍ଷା ନାହିଁ ତେଣୁ କେତେ କଲେଜରେ ମୁଁ ଶୁଣିଛି ଫାର୍ଷ୍ଟ ଇୟର ଆଉ ପଢଉ ନାହାନ୍ତି ଡାଇରେକ୍ଟ ସେକେଣ୍ଡ ଇୟର କହୁଛନ୍ତି ଘୋଷି ଦିଅ ଏଇଟା ପରୀକ୍ଷାରେ ଲେଖିବ ମାନେ ଘୋଷିଲେ ତ ସାଇନ୍ସ ହବନି ନା କେବେ ବି ପାଠ ହବ ତା ଦ୍ୱାରା ଯୋଉ ବେସିକ ଯୋଉ ମୂଳ ପାଠ ପିଲା ଜାଣୁନି ପାସ୍ କରିଯାଉଛୁ ନମ୍ବର ରଖି ପାସ୍ କରିଯାଉଛୁ ପ୍ଲସ ଟୁ କିନ୍ତୁ ମୂଳ ପାଠ ଲାଗୁନା ପ୍ଲସ ଟୁ ଟା ହଉଛି ମୂଳ ଜିନିଷ ନବମ ଦଶମ ପ୍ଲସ ଟୁ ଇଏ ପାଠ ଯଦି ମୂଳ ପାଠ ଯଦି ପିଲା ନ ବୁଝିପାରିଲା ଯେତେ ଯାହା ହେଲେ ବି ସେଇଟା ହବନି ପ୍ଲସ ଟୁ ସେ ଡରଟା ତା ମନେ ରହିବ କାରଣ ମୁଁ ତ ବୁଝେ ମୋମେଣ୍ଟ ବୁଝିପାରିଲିନି ଆକ୍ସିଲେରେସନ ବୁଝିପାରିଲିନି ଆଗକୁ କଣ ପାଠ ପଢିବି ଓକେ ସାର୍ ବହୁତ ଭଲ ଆପଣଙ୍କ ଘର ବିଷୟରେ କିଛି କହୁନ୍ତୁ ଘରଟା ଭଦ୍ରକ ୟା ବାଲେଶ୍ୱର ଘର ହଉଛି ବାଲେଶ୍ୱର ଆଉ ମୋର ଛଅଟା ଭଉଣୀ ଆମେ ଦୁଇ ଭାଇ ବଡ ଭଉଣୀ ନାହାନ୍ତି ମାରା ଯାଇଛନ୍ତି ଆଉ ଘର ହଉଛି ବାଲେଶ୍ୱର ବାପା ମା ଚାଲିଗଲେଣି ଏମିତି ଚାଲିଛି ଆଉ ବିଜ୍ଞାନକୁ ଯୋଉ ସରଳୀକୃତ କରିଦେଇଛନ୍ତି ସରଳୀକରଣ କରିଦେଇଛନ୍ତି ତା ମାଧ୍ୟମରେ ବହୁତ ଲୋକ ଉପକୃତ ହେଇଛନ୍ତି ଆଉ ଆପଣଙ୍କ ଉପରେ ବହୁତ ଲୋକଙ୍କର ସ୍ନେହ ଆଶୀର୍ବାଦ ଅଛି ବିଶେଷ କରି ଲେଖା ବାହାରିଲେ ମୁଁ ଦେଖେ ଯୋଉମାନେ ରିଟାୟାର କରିଛନ୍ତି ବୃଦ୍ଧ ବ୍ୟକ୍ତି ମାନେ ସେମାନେ ମୋ ସହିତ ଗପନ୍ତି ମତେ ଖୁସି ଲାଗେ ଯେ ହୁଏତ ତାଙ୍କର ପୁଅ ଝିଅ ମାନେ ହୁଏତ ତାଙ୍କୁ ଟାଇମ ନ ଦେଇପାରିଲି ମୋ ସହିତ କମ ସେ କମ ଗପି କରୁଛନ୍ତି ନିହାତି ତାପରେ ସବୁଠୁ ଭଲ କଥା ହଉଛି ଆପଣଙ୍କର ସେଟା ଗୋଟେ ଗ୍ରେଟନେସ ଜେନେରୋସିଟି ଯେ ଆପଣ ଲେଖା ପାଇଲେ ଆପଣ ସେଠି ଇମେଲ ନମ୍ବର ଫୋନ ନମ୍ବର ମଧ୍ୟ ଲେଖିଦେଇଥାନ୍ତି ଯଦ୍ୱାରା ଲୋକ ଆପଣଙ୍କୁ କଣ୍ଟାକ୍ଟ କରିପାରିବ ଏଇଠି ଗୋଟେ କଥା କହିବି ଶ୍ରୋତାବନ୍ଧୁ ମାନଙ୍କୁ ଆପଣଙ୍କୁ କହୁଛି ମୁଁ ବହୁତ କଥା ଜାଣି ନାହିଁ କି ଯାହା ବି ଜାଣିଛି ସବୁ ମୁଁ ଜାଣିଛି ବୋଲି ବି ମୁଁ ଗର୍ବ କରେନି ଆଜ୍ଞା ମୁଁ କିନ୍ତୁ ଯେତିକି ଜାଣିଛି ତାକୁ ଭଲ ଭାବରେ ଜାଣିଛି ବୋଲି କହିବା ଭଲ ଭାବରେ ଜାଣିଛି ବୋଲି ଚେଷ୍ଟା କରେ ଧରନ୍ତୁ ତା ଭିତରେ ଯୋଉଠି କିଛି ଗୋଟେ ଭୁଲ ରହିଗଲା ଲେଖାରେ ରହିବ ମୁଁ ମଣିଷ ଯଦି ତାକୁ ଜଣେ ଜାଣିବ ଯେ ଏଇଠି ଏଇ ଜାଗାରେ ଭୁଲ ରହିଗଲା ଏବଂ ଫୋନ ନମ୍ବର ଦେଇଥାଏ ସେଇଥିପାଇଁ କହିବେ ସାର୍ ଏଇଠି ଗୋଟେ ଲେଖାଟା ଭୁଲ ହେଇଗଲା ଆଉ ଥରେ ଟିକେ ଲେଖିବେ କି ତାକୁ ବହୁତ ଖୁସି ହେବି ନିହାତି କାରଣ ଆପଣ ଯଦି ରେକ୍ଟିଫାଇ କଲେ ସେ ଆପଣ ନିହାତି ମିତ୍ର କାରଣ ସମାଜଟା ସବୁ କିଛି ଜିନିଷ ଭଲ ଭାବରେ ଜାଣୁ ମୋ ଭୁଲ ପାଇଁ ମୁଁ ମତେ ଅପମାନ ଲାଗିବନି ସମାଜକୁ ଯଦି ଗୋଟେ ଭୁଲ ଜିନିଷରେ ପଳେଇଲା ଭୁଲ ମେସେଜ ପଳେଇଲା ସେଟା ମୋତେ ଦୁଃଖ ଲାଗିବ ପରେ ଜାଣିଲେ ଆପଣଙ୍କର ମାନେ ନିଜ ଅପେକ୍ଷା ସମାଜ ପ୍ରତି ବେଶୀ ଚିନ୍ତା ହ୍ୟାଟ୍ସ ଅଫ୍ ଟୁ ୟୁ ସାର୍ ସାର୍ ଆପଣ ଗୋଟେ ଇ ପୋଷାକ ଉପରେ ଲେଖା ଥିଲା ଗୋଟେ ସୁନ୍ଦର ମାନେ ସେତ ସଂଯୋଜନା କରିଥିଲେ ବହୁତ ସୁନ୍ଦର ଭାଷାରେ ବୁଝେଇଥିଲେ ଆଉ ସେ ଲେଖା ପଢି ଆପଣଙ୍କ ପ୍ରତି ମୋର ଗୋଟେ ସମ୍ମାନ ଭାବ ଜାଗ୍ରତ ହେଇଥିଲେ ଏବେ ମଧ୍ୟ ଅଛି ସାର୍ ଆଉ ଆପଣ ଏଫ୍ଏମ୍ ରେନ୍ମକୁ ଏତେ ଟାଇମ୍ ଦେଇଛନ୍ତି ଆକାଶବାଣୀ ଏଫ୍ଏମ୍ ରେନ୍ମ ଯୋଉମାନେ ଶୁଣୁଛନ୍ତି 101.3 ମେଗାହର୍ଜ ଯୋଗେ ଯୋଉଟାକୁ ଆପଣ କହିଲେ ୱେଭ୍ଲେନ୍ଥ ନୋ ଫ୍ରିକ୍ୱେନ୍ସି ଫ୍ରିକ୍ୱେନ୍ସି ମାଧ୍ୟମରେ ମୁଁ ତ କହିଛି ଫ୍ରିକ୍ୱେନ୍ସି କିନ୍ତୁ ମାନେ ବହୁତ ଏ ଯୋଉ ଡିଫରେନ୍ସ
ଟା ଜାଣନ୍ତିନି କାରଣ ସର୍ଟ ହଁ ଆମର ଆଗରୁ ରେଡିଓ ଥିଲା ସର୍ଟ ୱେଭ ଆଉ ମିଡିୟମ ୱେଭ ଆଉ ଏଫଏମ୍ ପଳେଇ ଆସିଲା ଏଫଏମ୍ ର ଲୋକପ୍ରିୟତା ଦିନକୁ ଦିନ ବଢି ଚାଲିଛି ଯୋଉମାନେ ଆଜି ଆପଣଙ୍କୁ ଶୁଣୁଛନ୍ତି ଆପଣ ତାଙ୍କୁ କଣ କହିବେ ମୁଁ କହିବି ଯେ ଦିନ ଥିଲା ଏଇ ରେଡିଓ ଶୁଣି ଶୁଣି ମୁଁ ମଣିଷ ହେଇଛି କହିବି ଠିକ ସେତେବେଳେ ତ ଟିଭି ନଥିଲା ଆମ ଘରେ ରେଡିଓ ଥାଏ ସେ ରେଡିଓ କାମ ସବୁବେଳେ ବାଜିଥାଏ ଏବଂ ଆକାଶବାଣୀ କଟକ ଖବର ଶୁଣୁଛନ୍ତି କାର୍ଯ୍ୟକ୍ରମ ପଚାରିଥିଲୁ 3.6 meter ଯୋଗେ 972 kilohertz ଯୋଗେ ଏସବୁ ଡାଇଲଗ ମୋର ମନେ ଅଛି ସବୁ ମୋ କାନରେ ଏବେ ବି ବାଜୁଛି କିନ୍ତୁ ରେଡିଓ ଶୁଣିଲେ ଆପଣଙ୍କ ଏକାଗ୍ରତା ବଢିବ ଆପଣ କାମ ବି କରିପାରିବେ ରେଡିଓ ବି ଶୁଣିପାରିବେ କିନ୍ତୁ ଆପଣ ଟିଭି ଦେଖିଲେ ଆଉ କିଛି କାମ କରିପାରିବେ କେବଳ ସେଠି ବସିଯିବେ ସେ ଛବି ଉପରେ ମନଟା ଲାଗିକି ରହିବ ହଁ ତେଣୁ ରେଡିଓ ଅଭ୍ୟାସ ଟା ଗୋଟେ ଭଲ ଅଭ୍ୟାସ ତାପରେ ଆଜିକାଲି ରେଡିଓ ଆଉ ସେମିତିକା ନାହିଁ ଆଜିକାଲି ଆପଣ ମାନେ ବି ବହୁତ ଚାଲାକ ହେଲେଣି ଯେ କଣ କଲେ ରେଡିଓ ଲୋକ ଶୁଣିବେ ତେଣୁ ଆପଣ ମାନେ ବିଭିନ୍ନ ପ୍ରକାର ସ୍ୱାଦର ଜିନିଷ ଦେଲେଣି ତେଣୁ ମୁଁ ଆଜିକାଲି ଦେଖୁଛି ରେଡିଓରେ ବହୁତ ପ୍ରକାର ଜିନିଷ ଆସୁଛି ଲୋକଙ୍କୁ ବାନ୍ଧି ରଖିବାର ଗୋଟେ ମାଧ୍ୟମ ହେଇଗଲାଣି ତେଣୁ ଲୋକ ଯାହା ଶୁଣୁଛନ୍ତି ଏବଂ ପ୍ରାୟ ଆମେ ଗାଡିରେ ଗଲେ ଅଟୋରେ ଗଲେ ଏସବୁ ରେଡିଓ ଶୁଣୁ ଖୁସି ଲାଗେ ଯାହା ଚାଲିଛି ରେଡିଓ ସଭ୍ୟତା ପୁଣି ଫେରିଛି ଓକେ ଯାହା ଭଲ ଭଲ ଲାଗିଲା ଆପଣ ରେଡିଓ ପ୍ରତି ଏତେ ଭଲ ପାଇବା ଅଛି ପ୍ରେମ ଅଛି ଆପଣ କହିଲେ ରେଡିଓ ଶୁଣୁଛ ମଣିଷ ହେଇଛନ୍ତି ସେଟା ବହୁତ ବଡ କଥା ସାର୍ ଆଉ ମୁଁ ବି ଆଶା କରେ ଆପଣ ଆଗକୁ କେମିତି ଏଫଏମ୍ ଶୁଣୁଥାନ୍ତୁ ଯେତେବେଳେ କେବେ ମୋ ଭଏସ୍ ବି ଶୁଣିଲେ ମତେ ଟିକେ କଲ୍ ମାରିବେ ଜୟଶ୍ରୀ ଆମ ଭଏସ୍ ଶୁଣିବ ତାପରେ ଏଫଏମ୍ ଫ୍ରିକ୍ୱେନ୍ସି ମଡୁଲେଟେଡ୍ ଏଇଟା ଆଜ୍ଞା ତେଣୁ ବାହାରର ଶବ୍ଦ ବା ବାହାରର ନଏଜ୍ ଆକୁ ରିସିଭ୍ କରିପାରିବନି ନିହାତି ଭାବରେ ଫ୍ରିକ୍ୱେନ୍ସି ମଡୁଲେଟେଡ୍ ଆଉ ଆପଣଙ୍କୁ ଶୁଣିଲେ ବହୁତ ଖୁସି ଲାଗିବ ଯେ ନ୍ୟୁଜ୍ ଅନ୍ ଏୟାର ଆପ୍ ମାଧ୍ୟମରେ ଲୋକମାନେ ୱାର୍ଲ୍ଡ ୱାଇଡ୍ ଶୁଣିପାରୁଛନ୍ତି ଏଫଏମ୍ ରେନ୍ବୋ ଆକାଶବାଣୀ ଏଫଏମ୍ ରେନ୍ବୋକୁ କଟକକୁ ସମସ୍ତେ ଯୋଉମାନେ ଆମେରିକାରେ ଅଛନ୍ତି ଓଡିଆ ବନ୍ଧୁ ସେମାନେ ବି ଫୋନ୍ କରୁଛନ୍ତି ଆପଣ ଯଦି ଗୁଗୁଲ ପ୍ଲେ ଷ୍ଟୋର୍ କୁ ଯିବେ ଏଫଏମ୍ ରେନ୍ବୋ ଆମର ଯୋଉ ଆପ୍ ଅଛି ନ୍ୟୁଜ୍ ଅନ୍ ଏୟାର ଆପ୍ ସେକୁ ଡାଉନଲୋଡ୍ କରିବେ ତାପରେ ଓଡିଆ ଭାଷା ସିଲେକ୍ଟ କରି ଲାଇଭ୍ ରେଡିଓକୁ ଗଲେ ଓଡିଶାରେ ଯୋଉ ଅପସନ୍ ଆସିବ ଯେତେଟା ରେଡିଓ ଓଡିଶାରେ ଅଛି ସେଥିରେ ପ୍ରଥମେ ଆସିବ ଏଫଏମ୍ ରେନ୍ବୋ କଟକ ଗୋଟେ ଇନ୍ଦ୍ରଧନୁ ଚିହ୍ନ ହେଇଥିବ ତେଣୁ ନେଟ୍ ଅନ୍ କରି ଆପଣ ଶୁଣିପାରିବେ ଯେତେବେଳେ ସାର୍ ଚାହିଁଲେ ଆପଣ ଶୁଣିପାରିବେ ଆଉ ସେଟା ଗୋଟେ ଆମର ଅଲ୍ ଇଣ୍ଡିଆର ଗୋଟେ ଇଞ୍ଜିନିୟର ମାନଙ୍କ ଗୋଟେ ସଫଳ ପଦକ୍ଷେପ ସେଥିପାଇଁ ମୁଁ ବି ସ୍ୱାଗତ ଜଣାଉଛି ଆଉ ଆପଣଙ୍କୁ ମଧ୍ୟ ଗୋଟେ ବୈଜ୍ଞାନିକ ହିସାବରେ ଦିଲସେ ଧନ୍ୟବାଦ ହଉଛି ଆପଣ ବହୁତ ସମୟ ଦେଲେ ସାର୍ ବହୁତ ବହୁତ ଧନ୍ୟବାଦ ଧନ୍ୟବାଦ ପାଇଁ କୋଉ ଭାଷା ନାହିଁ କିନ୍ତୁ ବହୁତ ବହୁତ ଧନ୍ୟବାଦ ସାର୍ ବହୁତ କିଛି ଉପଦେଶ କଥା କହିଲେ ଓକେ ସାର୍ ଆପଣଙ୍କର ଗବେଷଣା ମୂଳକ ଯୋଉ ଅଛି ଯୋଉ ଚିନ୍ତାଧାରା ଅଛି ଯୋଉ ପଦକ୍ଷେପ ନେଇଛନ୍ତି ସେଟା ସବୁବେଳେ ବଳବତ୍ତର ରହୁ ବଜାୟ ରହୁ ଆପଣ ଏମିତି ଲେଖା ଜାରି ରହୁ ଆପଣଙ୍କର ସମସ୍ତେ ଛୋଟ ଛୋଟ ବୈଜ୍ଞାନିକ ଛୋଟ ପାଣି ଦଉଛୁ ଆମେ ପାଇପ୍ ର ମୁଣ୍ଡକୁ ଚିପି ଧରିଲେ ପାଣିଟା ଦୂରକୁ ପଡୁଛି ପାଇପ୍ ର ମୁଣ୍ଡକୁ ଛାଡି ଦେଲେ ପାଣିଟା ପାଖରେ ପଡୁଛି ଥ୍ୟାଙ୍କ ୟୁ ସୋ ମଚ୍ ସାର୍ ବହୁତ ବହୁତ ସମୟ ଦେଲେ ଆପଣଙ୍କ ମହାନତା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣ ଏତେ ଭଲ ପାଇ ଦେଇଛନ୍ତି ମତେ ଆଉ ଏଫଏମ୍ ରେନ୍ବୋକୁ ପରିଶେଷରେ କହିବି ରହୁଛି ସାର୍ ନମସ୍କାର ଥ୍ୟାଙ୍କ ୟୁ ଜୟ ଜଗନ୍ନାଥ ଖୁସିରେ ଥାନ୍ତୁ ସୁସ୍ଥ ଥାନ୍ତୁ ସତେଜ ଥାନ୍ତୁ ଧନ୍ୟବାଦ ନମସ୍କାର ଆମ ଗହଣରେ ଥିଲେ ଆମର ପପୁଲାର ସାଇନ୍ସ ରାଇଟର ପ୍ରଫେସର କମଳାକାନ୍ତ ଜେନା ଯେ ବହୁତ କଥା କହିଦେଲେ ଆଉ ତାଙ୍କ କଥା ଶୁଣି ବହୁତ ଖୁସି ଲାଗିଲା ଆପଣ ଯେଉଁମାନେ ଶୁଣିଛନ୍ତି ତାଙ୍କୁ ନିହାତି ଭାବେ ଧନ୍ୟବାଦରେ ଦେବେ